ଶୀତେ, ଏ ଦୁର୍ଗମ ଅରଣ୍ୟ ମଧ୍ୟରେ ତୁମର ବନବାସ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ମିଥିଳା ରାଜନନ୍ଦିନୀ ସମସ୍ତ ରାଜଐଶ୍ୱର୍ଯ୍ୟ ତ୍ୟାଗ କରି ଏ କଣ୍ଟକିତ ବନଭୂମିରେ ବିଚରଣ କରୁଥିବା ଦେଖିଲେ କିଏ ବା ଆଶ୍ଚର୍ଯ୍ୟ ନ ହେବ। ମୁଁ ତ ସ୍ୱଇଚ୍ଛାରେ ଆପଣଙ୍କ ସହ ବନବାସକୁ ସ୍ୱୀକାର କରିଛି ସ୍ୱାମୀ, କାରଣ ନାରୀର ସମସ୍ତ ସୁଖ ସମସ୍ତ ଆନନ୍ଦ କେବଳ ତା ସ୍ୱାମୀଙ୍କ ସହଗାମିନୀ ହେବାରେ। ଜାନକୀ, ଚାହୁଁ ଚାହୁଁ ଆମର 10 ବର୍ଷ ବନବାସରେ ବିତିଗଲାଣି। ପ୍ରତି ମୁହୂର୍ତ୍ତରେ ତୁମେ କାୟା ସହିତ ଛାୟା ଭଳି ମୋ ସହିତ ଲାଗି ରହିଛ, ହେଲେ କେବେ ତ ତୁମକୁ କୌଣସି କ୍ଲେଶ ଅନୁଭବ କରିବାର ମୁଁ ଦେଖିନାହିଁ। କ୍ଲେଶ ନୁହେଁ ସ୍ୱାମୀ, ବରଂ ଆପଣଙ୍କ ସହିତ ବନବାସ ମୋର ଆନନ୍ଦକୁ ଶତଗୁଣିତ କରିଛି। ଆପଣଙ୍କ ବିନା ଅଯୋଧ୍ୟା ମୋତେ ଲାଗିଥାନ୍ତା ଅରଣ୍ୟ ପରି, ଆଉ ଆପଣଙ୍କ ସହିତ ଏ ଅରଣ୍ୟ ମଧ୍ୟରେ ଥିଲେ ବି ମୋତେ ଲାଗୁଛି ମୁଁ ଯେମିତି ଅଛି ଅଯୋଧ୍ୟାରେ। ସୀତେ, ତୁମ ପରି ପତିବ୍ରତାଙ୍କୁ ପତ୍ନୀ ରୂପେ ଗ୍ରହଣ କରି ମୋର ଜୀବନ ଧନ୍ୟ ହୋଇଛି। ଏପରି କହି ମୋତେ ଲଜ୍ଜିତ କରନ୍ତୁ ନାହିଁ ସ୍ୱାମୀ, କୋଟି ଜନ୍ମର ତପସ୍ୟା ଫଳରେ ଆପଣଙ୍କ ଭଳି ପରମ ପୁରୁଷଙ୍କ ସ୍ୱାମୀ ରୂପରେ ପାଇ ମୁଁ ଆନନ୍ଦିତ। ଯିଏ ହିମଗିରି ପରି ସ୍ଥିର, ମହାସାଗର ପରି ଅବିଚଳିତ, ଆଉ ବଟବୃକ୍ଷ ପରି ସମସ୍ତଙ୍କର ଆଶ୍ରୟଦାତା। କିନ୍ତୁ କିନ୍ତୁ କୁହ ଜାନକୀ, କିନ୍ତୁ ପୁଣି କ'ଣ? ଆପଣ ଅନୁମତି ଦେଲେ ମୁଁ ମୋ ମନର ଆଶଙ୍କା ବ୍ୟକ୍ତ କରନ୍ତି। ଅନୁମତି? ଅନୁମତିର ପ୍ରୟୋଜନ ନାହିଁ, ନିର୍ଭୟରେ ବ୍ୟକ୍ତ କର। ଆପଣଙ୍କ ପ୍ରତିଜ୍ଞା କଥା ସ୍ମରଣ କରି ମୁଁ ଭୟଭୀତ ହୋଇପଡ଼ିଛି ସ୍ୱାମୀ। ଭୟଭୀତ କାହିଁକି? କାହିଁକି ସୀତେ? ରାକ୍ଷସ ନିଧନ ପାଇଁ ଆପଣ ଋଷିଙ୍କ ନିକଟରେ ପ୍ରତିଜ୍ଞା କରିଥିଲେ, ପ୍ରତିଜ୍ଞା ପାଳନ କରି ଆପଣ ଏହି ଦଣ୍ଡକାରଣ୍ୟରେ ଗୋଟିଏ ପରେ ଗୋଟିଏ ରାକ୍ଷସ ବଧ କରିଛନ୍ତି। ମୁଁ ତ ମୋର ପ୍ରତିଜ୍ଞା ପାଳନ କରୁଛି, ଏଥିରେ ଭୟ କରିବାର କ'ଣ ଅଛି? କ୍ଷମା କରିବେ ସ୍ୱାମୀ, ମୁଁ ଭାବୁଛି ବୋଧହୁଏ ଆପଣ ଅକାରଣରେ ହିଂସା ଆଚରଣ କରୁଛନ୍ତି। ସୀତେ, ସଂସାରରେ 3 ପ୍ରକାରର ଦୋଷ ଅଛି, ମିଥ୍ୟା କହିବା, ପରସ୍ତ୍ରୀ ଗମନ କରିବା, ଏବଂ ଅକାରଣରେ ହିଂସା ଆଚରଣ କରିବା। ଆପଣ ପୁରୁଷ ଶ୍ରେଷ୍ଠ, ମୁଁ ଜାଣେ ଆପଣ କେବେ ବି ମିଛ କହିବେନି। ପର ନାରୀ ପ୍ରତି ଆପଣ ଅନୁରକ୍ତ ନୁହନ୍ତି, କିନ୍ତୁ ଆପଣଙ୍କୁ ଅନିଷ୍ଟ କରୁନଥିବା ରାକ୍ଷସମାନଙ୍କୁ ବଧ କରି ଆପଣ ଅକାରଣ ହିଂସା ଆଚରଣ କରୁଛନ୍ତି। ସୀତେ, ମୁଁ ଯେ କ୍ଷତ୍ରିୟ, ଧନୁର୍ଦ୍ଧାରଣ କରିବା କ୍ଷତ୍ରିୟର ଧର୍ମ, ହେଲେ ଏଥିରେ ତ କୌଣସି ଅକାରଣ ମୁଁ ଦେଖୁନାହିଁ। ଆପଣ ବନବାସୀ ହୋଇ ତପସ୍ୱୀର ଜୀବନଯାପନ କରୁଛନ୍ତି, କ୍ଷତ୍ରିୟ ଧର୍ମ ପାଳନ କରିବାର ଥିଲେ ବନବାସ ନ କରି ଶସ୍ତ୍ରର ଉପାସନା କରିଥାନ୍ତେ, ତେଣୁ ଆପଣ ତପବନରେ ଧର୍ମାଚରଣ କରନ୍ତୁ। ବିନା ଶତ୍ରୁତାରେ ରାକ୍ଷସମାନଙ୍କ ସହ ଯୁଦ୍ଧ କରିବା ପାଇଁ ଇଚ୍ଛା କରନ୍ତୁନି। ସୀତେ, ତୁମେ ଯାହା କହିଲ ତା ମଙ୍ଗଳକର, କୁଳଧର୍ମର ଉପଯୁକ୍ତ, କିନ୍ତୁ ତୁମେ ଜାଣିଛ ସୀତେ, ଆର୍ତ୍ତମାନଙ୍କ ରକ୍ଷା ପାଇଁ କ୍ଷତ୍ରିୟମାନେ ଧନୁର୍ଦ୍ଧାରଣ କରିଥାନ୍ତି। ଦଣ୍ଡକାରଣ୍ୟ ନିବାସୀ ଋଷିମାନେ ଆର୍ତ୍ତ ଭାବରେ ମୋର ଶରଣାପନ୍ନ ହୋଇଛନ୍ତି, ଆଉ ମୁଁ ସେମାନଙ୍କୁ ରକ୍ଷା କରିବି ବୋଲି ପ୍ରତିଶ୍ରୁତି ଦେଇଛି। ନିଜର ସତ୍ୟଭଙ୍ଗ କରିବି କିପରି? ସ୍ୱାମୀ, ଆପଣ ସମସ୍ତ ଧର୍ମର ତତ୍ତ୍ୱ ଜାଣନ୍ତି, ଆପଣଙ୍କୁ ଉପଦେଶ ଦେବାର ଧୃଷ୍ଟତା ମୋର ନାହିଁ। ବିପଦର ଆଶଙ୍କା କରି ପତ୍ନୀ ଧର୍ମ ପାଳନ କରି ଯାହା କିଛି କହିଲି ସେଥିପାଇଁ ଆପଣ ମୋତେ କ୍ଷମା କରିବେ। ଜାନକୀ, ତୁମେ ମୋର ପ୍ରାଣଠାରୁ ପ୍ରିୟ, ସହଧର୍ମିଣୀ ଭାବେ ମୋତେ ଯାହା ଉପଦେଶ ଦେଲ ସେଥିରେ କୌଣସି ଅନ୍ୟାୟ ନାହିଁ, କାରଣ ପ୍ରିୟଜନମାନଙ୍କୁ ହିଁ ହିତ ଉପଦେଶ ଦିଆଯାଏ, ଅପ୍ରିୟଜନମାନଙ୍କୁ ନୁହେଁ। ସ୍ୱାମୀ, ଜନକ ନନ୍ଦିନୀ, ମୁଁ ତୁମକୁ, ଲକ୍ଷ୍ମଣଙ୍କୁ, ଏପରିକି ନିଜ ପ୍ରାଣକୁ ମଧ୍ୟ ବିସର୍ଜନ କରିପାରେ, କିନ୍ତୁ କେବେ ହେଲେ ସତ୍ପଥରୁ ବିଚଳିତ ହେବି ନାହିଁ। ସାଧୁସନ୍ଥମାନଙ୍କୁ ଦୁଷ୍ଟ ରାକ୍ଷସମାନଙ୍କ କବଳରୁ ରକ୍ଷା କରିବା ପାଇଁ ମୋର ଜନ୍ମ। ଚରଣ ତଳକୁ ଯିଏ ପଶଇ ଶରଣ, ଚରଣ ତଳକୁ ଯିଏ ପଶଇ ଶରଣ,
ପ୍ରାଣ ବଦଳେ କ୍ଷତ୍ରିୟ ଯେ ତାହାକୁ ନ କରି ବାରଣ ଗୋ ନ କରି ବାରଣ ଦଣ୍ଡକ ଅରଣ୍ୟବାସୀ ଯେତେ ମୁନି ଋଷି ଦଣ୍ଡକ ଅରଣ୍ୟବାସୀ ଯେତେ ମୁନି ଋଷି ବହୁ ବିନୟେ ନିବେଦନ କରନ୍ତି ନିକଟେ ମୋ ଆସି ଗୋ ନିକଟେ ମୋ ଆସି ସ୍ୱାମୀ ଯାହା କହିଲେ ଅବଶ୍ୟତା ସତ୍ୟ କିନ୍ତୁ ସେମାନଙ୍କ ଆକୁଳ ନିବେଦନକୁ ମୁଁ କେମିତି ଉପେକ୍ଷା କରିବି କ୍ଷତ୍ରିୟ ମୁଁ ଶରଣ ରକ୍ଷଣ ମୋ ଧର୍ମ ଆପଣଙ୍କ ଧର୍ମ ରକ୍ଷାରେ ମୁଁ ବାଧକ ହେଉନାହିଁ ସ୍ୱାମୀ କିନ୍ତୁ ଆପଣଙ୍କ ଉପରେ ଯଦି କିଛି ବିପଦ ଅକାରଣେ ଚିନ୍ତିତ ହୁଅ ନାହିଁ ପ୍ରିୟ ସ୍ୱାମୀ ଆଉ ଏକ ଅନୁରୋଧ କରନ୍ତି କୁହ ଦଣ୍ଡକାରଣ୍ୟର ଏ ଅଞ୍ଚଳ ବେଶ ଶୁଷ୍କ ସୁସ୍ୱାଦୁ ଫଳ ସୁବାସିତ ପୁଷ୍ପ ଏଠାରେ ବିରଳ ଆମେ ଯଦି ଅନ୍ୟ କୌଣସି ଅନୁକୂଳ ସ୍ଥାନରେ କୁଟୀର ନିର୍ମାଣ କରନ୍ତେ ଠିକ୍ ଅଛି ତେବେ ଏ ଅରଣ୍ୟର ସମସ୍ତ ସ୍ଥାନ ବିଷୟରେ ମୋର ଅଭିଜ୍ଞତା ନାହିଁ ଏଇ ଅଦୂରରେ ଋଷି ଅଗସ୍ତ୍ୟଙ୍କ ଆଶ୍ରମ ଭାବୁଛି ତାଙ୍କ ନିକଟରେ ପହଞ୍ଚିଲେ ସେ ଆମକୁ କୁଟୀର ନିର୍ମାଣ ପାଇଁ ଉପଯୁକ୍ତ ସ୍ଥାନର ସନ୍ଧାନ ଦେବେ ଚାଲ ଆମେ ଏବେ ତାଙ୍କ ଆଶ୍ରମ ଅଭିମୁଖେ ଯାତ୍ରା କରିବା ଚାଲ ପରାକ୍ରମ ଫଳରେ ଆଜି ଏ ଦଣ୍ଡକାରଣ୍ୟରେ ମୋର ଜୟ ଜୟକାର ପଡୁଛି ରାତା ରାବଣ ମତେ ଏ ଦଣ୍ଡକାରଣ୍ୟର ଅଧୀଶ୍ୱର କରାଇଛନ୍ତି କଣ ପାଇଁ ଜାଣିଛ ଆପଣ ମହାବୀର ମହାବଳବାନ ଆପଣଙ୍କ ଦ୍ୱାରା ଏ ଭୂଖଣ୍ଡରେ ଅନାର୍ଯ୍ୟ ସଂସ୍କୃତି ପ୍ରତିଷ୍ଠା ହେବ ଏ ଅରଣ୍ୟରେ କୌଣସି ତପସ୍ୱୀ ରହିବେ ନାହିଁ ଏଠାରେ କୌଣସି ମନ୍ତ୍ର ଧ୍ୱନି ଉଚ୍ଚାରିତ ହେବ ନାହିଁ ତା ବଦଳରେ ଶୁଣାଯିବ କେବଳ ରାକ୍ଷସ ମାନଙ୍କର ଉଚିତ କହିଛ ଉଚିତ କହିଛ ସେନାପତି ଯାଅ ମୁନି ଋଷି ମାନଙ୍କର ଯଜ୍ଞସ୍ଥଳ ନଷ୍ଟ କର କେହି ଯଦି ମନ୍ତ୍ର ଉଚ୍ଚାରଣ କରୁଥିବାର ଦେଖ ତାହେଲେ ତାକୁ ଜମାଳକୁ ପଠାଇ ଦିଅ ଯାଅ ଆମେ ତ ତାହା ହିଁ କରୁଛୁ ମହାରାଜ ଆପଣଙ୍କ ଭୟରେ ଶହ ଶହ ମୁନି ଋଷି ତପସ୍ୟା ଛାଡ଼ି ପଳାୟନ କଲେଣି ଯଜ୍ଞ ଅନୁଷ୍ଠାନ ପାଇଁ ସେମାନେ ଆଉ ଏ ସ୍ଥାନକୁ ନିରାପଦ ମାନୁନାହାନ୍ତି ଆଉ ଯଦି ବା ଅଳ୍ପ କେତେ ଜଣ ମୁନି ଋଷି ଅଛନ୍ତି ସେମାନେ ଆମ ଭୟରେ ଦିବା ନିଶି ମୃତ୍ୟୁ ସ୍ୱପ୍ନ ଦେଖୁଛନ୍ତି ତେବେ ଶୁଣ ମୁଁ ଚାହେଁ ଏ ଦଣ୍ଡକାରଣ୍ୟରେ ଗୋଟିଏ ବି ମୁନି ଋଷି ରହିବେ ନାହିଁ ଅସୁରର ଧର୍ମ ହେଉଛି ହିଂସା ନିର୍ଦ୍ଦୟତା ଅସୁରର କର୍ମ ହେଉଛି ବିଘ୍ନ ସୃଷ୍ଟି କରିବା ଅପହରଣ କର ହତ୍ୟା କର ଲୁଣ୍ଠନ କର ଧ୍ୱଂସ କର ମୁନି ଋଷିମାନଙ୍କର ଆତ୍ମନାଦରେ ଏ ଅରଣ୍ୟର ପକ୍ଷୀମାନେ ମୂର୍ଚ୍ଛିତ ହେଇଯାଆନ୍ତୁ ଯାଅ
सबुआड़े आतंक खेलाई दियो। राक्षस राज प्रतिष्ठा करिवा पाई आमे सदा प्रस्तुत महाराज। महाराजंक पाद तले मुनि ऋषि मानंकर कोटा मुंड भेटी देवा पाई आमे आपनक आज्ञा को अपेक्षा करिछु। तबे जाओ, विलंब न करी कार्य सिद्ध कर। जाओ बेस, आमे आसुछु महाराज। जाओ। ଆପଣ ଏଇଠାରେ ଅପେକ୍ଷା କରନ୍ତୁ, ମୁଁ ଋଷି ଅଗସ୍ତ୍ୟଙ୍କୁ ଆମ ଆଗମନର ସନ୍ଦେଶ ଦେଉଛି। ଆମ ପାଇଁ ଆଜି ଏକ ପବିତ୍ର ଦିବସ ପ୍ରିୟେ। ମୁନିଶ୍ରେଷ୍ଠ ଅଗସ୍ତ୍ୟଙ୍କ ଦର୍ଶନ ମିଳିବ। ମହାନ ତପସ୍ୱୀ, ଅସୀମ ଶକ୍ତିମାନ ଋଷିବର। ଶୁଣିଥିଲି ପ୍ରାଣୀମାନଙ୍କ ମଙ୍ଗଳ ପାଇଁ ଋଷି ଅଗସ୍ତ୍ୟ ରାକ୍ଷସମାନଙ୍କୁ ବଧ କରି ଏ ସ୍ଥାନକୁ ନିରାପଦ କରିଛନ୍ତି। ହଁ ଜାନକୀ, ମହର୍ଷି ନିଜ କାର୍ଯ୍ୟ ଦ୍ୱାରା ଅଗସ୍ତ୍ୟ ନାମରେ ଖ୍ୟାତ ହୋଇଛନ୍ତି। ଅଗ ଅର୍ଥାତ୍ ପର୍ବତକୁ ସେ ସ୍ତମ୍ଭନ କରିଥିଲେ। ଏକଦା ହିମାଳୟ ସହ ପ୍ରତିଯୋଗିତା କରି ବିନ୍ଧ୍ୟ ପର୍ବତ ନିଜ କଳେବର ବୃଦ୍ଧି କରିବା ଫଳରେ ସୂର୍ଯ୍ୟଙ୍କର ପଥରୋଧ ହୋଇଥିଲା। ତାପରେ ଅଗସ୍ତ୍ୟ ହେଉଛନ୍ତି ବିନ୍ଧ୍ୟ ପର୍ବତର ଗୁରୁ, ତେଣୁ ସେ ତାଙ୍କ ନିକଟରେ ପହଞ୍ଚିବାରୁ ବିନ୍ଧ୍ୟ ପର୍ବତ ମୁଣ୍ଡ ନୁଆଁଇ ତାଙ୍କୁ ପ୍ରଣାମ କରିଥିଲା। ଅଗସ୍ତ୍ୟ କହିଲେ, ମୁଁ ଦକ୍ଷିଣ ଦିଗକୁ ଯାତ୍ରା କରୁଛି, ମୁଁ ନ ଫେରିବା ପର୍ଯ୍ୟନ୍ତ ତୁମେ ସେହିପରି ରୁହ। ଆଜି ପର୍ଯ୍ୟନ୍ତ ବିନ୍ଧ ସେହିପରି ମଥନତ ହୋଇ ରହିଛି। ଏପରି ମହାତ୍ମାଙ୍କ ଚରଣ ସ୍ପର୍ଶ କରିବାକୁ ମନ ମୋର ବ୍ୟାକୁଳ ହୋଇଉଠୁଛି। ସତରେ ଆଜି ମୋର ପରମ ସୌଭାଗ୍ୟ। ପ୍ରଣାମ ତପିବର। ଉଠ ଉଠ ବତ୍ସ, ତୁମ୍ଭମାନଙ୍କର ଆଗମନ ମୁଁ ଧ୍ୟାନ ବଳରେ ପୂର୍ବରୁ ଜାଣିପାରିଥିଲି। ଆମେମାନେ ଆପଣଙ୍କ ଦର୍ଶନ ଲାଭ କରି ଧନ୍ୟ ହୋଇଛୁ ତପିବର। ଦାସରଥି, ତମେ ବୀର, ଧର୍ମଜ୍ଞ, ସମସ୍ତ ଲୋକର ରାଜା। ତମ ପରି ପ୍ରିୟ ଅତିଥି ସର୍ବଦା ପୂଜାର ଯୋଗ୍ୟ। କୁହ ବତ୍ସ, ସର୍ବକୁଶଳ ତ? ଯାହାର ଲକ୍ଷ୍ମଣ ପରି ଅନୁଜ, ଜାନକୀଙ୍କ ପରି ପତ୍ନୀ ଏବଂ ଆପଣଙ୍କ ପରି ବରେଣ୍ୟ ଋଷିଙ୍କ ଆଶୀର୍ବାଦ ଅଛି, ତାର କୌଣସି ଅସୁବିଧା ହେବ ନାହିଁ। ସତ୍ୟ କହିଛ ନରତମ, ସୀତା ଅନନ୍ୟା। ସ୍ତ୍ରୀମାନଙ୍କ ସମ୍ପର୍କରେ କୁହାଯାଏ, ସେମାନେ ବିଦ୍ୟୁତ୍ ପରି ଚଞ୍ଚଳା, ଶସ୍ତ୍ର ପରି ତୀକ୍ଷ୍ଣ ଏବଂ ବାୟୁ ପରି ଶୀଘ୍ରଗତି। କିନ୍ତୁ ତୁମର ପତ୍ନୀ ଏସବୁ ଦୋଷରୁ ମୁକ୍ତ। ଯେଉଁଠାରେ ଜନକ ନନ୍ଦିନୀ ଏବଂ ସୁମିତ୍ରା ନନ୍ଦନଙ୍କ ସହିତ ତମେ ବାସ କରିବ, ତାହା ଧନ୍ୟ ହୋଇଯିବ। ମୁନିଶ୍ରେଷ୍ଠ, ଆପଣ ମୋର ଭ୍ରାତା ପତ୍ନୀ ଏବଂ ମୋ ଉପରେ ସନ୍ତୁଷ୍ଟ, ଏଥିରେ ମୁଁ ନିଜକୁ ଅନୁଗ୍ରହିତ ମନେ କରୁଛି। ଆପଣ ମୋତେ ଏପରି ଏକ ସ୍ଥାନ କୁହନ୍ତୁ ଯେଉଁଠାରେ ଯଥେଷ୍ଟ ପରିମାଣରେ ଜଳ ଏବଂ ସୁନ୍ଦର ବନପ୍ରଦେଶ ରହିଥିବ, ସେଠାରେ ମୁଁ ଏକ ଆଶ୍ରମ ପ୍ରତିଷ୍ଠା କରି ସୁଖରେ ବାସ କରିପାରିବି। ଉତ୍ତମ, ଏଠାରୁ 2 ଯୋଜନ ଦୂରରେ ଫଳ ପୁଷ୍ପ ଆଉ ଜଳପୂର୍ଣ୍ଣ ଏକ ବିଖ୍ୟାତ ବନ ଅଛି, ଯାହାର ନାମ ପଞ୍ଚବଟି। ତମେ ସେଇଠାରେ ଆଶ୍ରମ ପ୍ରତିଷ୍ଠା କର। ପଞ୍ଚବଟି? ହଁ ରାଘବ, ଏଠାରୁ ଅଦୂରରେ ଗୋଦାବରୀ ତୀରରେ ଅବସ୍ଥିତ ପଞ୍ଚବଟି। ପୂର୍ବ କାଳରେ ସେଠାରେ ମୁନି ଋଷିମାନେ ଆଶ୍ରମ ପ୍ରତିଷ୍ଠା କରି ରହୁଥିଲେ, ମାତ୍ର ଦୁଷ୍ଟ ନିଶାଚରଙ୍କର ଦୌରାତ୍ମ୍ୟ ସହି ନପାରି ସମସ୍ତ ଋଷି ସେ ସ୍ଥାନ ପରିତ୍ୟାଗ କରି ଅନ୍ୟତ୍ର ଚାଲିଗଲେ। ଏବେ ତାହା ଜନବସତି ଶୂନ୍ୟ ହୋଇଯାଇଛି। ତମେ ନିଶ୍ଚିନ୍ତରେ ସେଠାରେ କୁଟୀର ନିର୍ମାଣ କର। ଆପଣଙ୍କଠାରୁ ଏ ସ୍ଥାନର ସନ୍ଧାନ ପାଇ ଆମେ ଧନ୍ୟ ହୋଇଯାଇଛୁ ଋଷିବର। ଆସ ଅନୁଜ ଲକ୍ଷ୍ମଣ, ଆମେ ଏବେ ପଞ୍ଚବଟି ଅଭିମୁଖେ ଯାତ୍ରା କରିବା। ନା ବତ୍ସ, ଶୂନ୍ୟ ହସ୍ତରେ ମୁଁ ତୁମକୁ ସେଠାକୁ ଯିବାକୁ ଦେବି ନାହିଁ। ଶୂନ୍ୟ ହସ୍ତରେ? ପଞ୍ଚବଟି ଏକ ପୂର୍ଣ୍ଣ ସ୍ଥାନ, ତଥାପି ସେଠାରେ ବସତି ସ୍ଥାପନ କଲେ ତୁମ ପ୍ରତି ଅରିଷ୍ଟ ଆଶଙ୍କା ରହିଛି। ଅରିଷ୍ଟ? ଅରିଷ୍ଟ କାହିଁକି ମହାତ୍ମା? ଏ ସମସ୍ତ ଦଣ୍ଡକାରଣ୍ୟକୁ ଅସୁରମାନେ ତାଙ୍କର କବଳିତ କରିବାକୁ ଚାହୁଁଥିଲା ବେଳେ ରାମଚନ୍ଦ୍ର ସେମାନଙ୍କୁ ସମୂଳେ ବିନାଶ କରିବା ପାଇଁ ଋଷିଙ୍କ ପାଖରେ ପ୍ରତିଜ୍ଞା କରିଛନ୍ତି। ଅସୁରମାନେ ଖୁବ୍ ପ୍ରତିକ୍ରିୟାଶୀଳ, ସେଥିପାଇଁ
ପ୍ରସ୍ତୁତ ହୋଇ ରହିବା ଉଚିତ। ଆପଣ ଅକାରଣ ଆଶଙ୍କା କରୁଛନ୍ତି ଋଷିବର, ଆମେ କ୍ଷତ୍ରିୟ ସନ୍ତାନ, ଆତ୍ମରକ୍ଷା କରିବାର ଶକ୍ତି ଆମର ଅଛି। ଜାଣେ ବସିଛ, ତଥାପି ଅତିଥିମାନଙ୍କୁ କିଛି ଉପହାର ନ ଦେଇ ଶୂନ୍ୟ ହସ୍ତରେ ଯିବାକୁ ଦେବି କେମିତି? ନିଅ ଏ ବୈଷ୍ଣବ ଧନୁ। ଏହି ଦିବ୍ୟଧନୁକୁ ବିଶ୍ୱକର୍ମା ନିର୍ମାଣ କରିଥିଲେ। ପୂର୍ବେ ବିଷ୍ଣୁ ଏହି ଧନୁ ଦ୍ୱାରା ଅସୁରମାନଙ୍କୁ ନିହତ କରିଥିଲେ। ଏହି ଦିବ୍ୟଧନୁ ମୁଁ ତୁମକୁ ଦାନ କରୁଛି। ଋଷିବର ଆଶୀର୍ବାଦ କରନ୍ତୁ, ଆପଣଙ୍କ ପ୍ରଦତ୍ତ ଉପହାର ଯେପରି ଧର୍ମ ସଂସ୍ଥାପନ କାର୍ଯ୍ୟରେ ଲାଗୁ। ଯଶସ୍ୱୀ ଭବ। ଆମକୁ ବି ବିଦାୟ ଦିଅନ୍ତୁ ଋଷିବର। ଯାଅ ପଞ୍ଚବଟିକୁ ଯାତ୍ରା କର। ଆଗରେ ଯେଉଁ ଅଶୋକ ବୃକ୍ଷ ଦେଖୁଛ, ତାହା ଅତିକ୍ରମ କଲାପରେ ଏକ ବିଶାଳ ବଟବୃକ୍ଷ ଦେଖିବ। ତାର ଉତ୍ତରକୁ ଗଲେ ଖୁବ୍ ଶୀଘ୍ର ତୁମେ ପଞ୍ଚବଟିରେ ପହଞ୍ଚିବ। ପ୍ରଣାମ ଋଷିବର। ବିଜୟ ଭବ। ସମସ୍ତଙ୍କୁ ଗୋଟି ଗୋଟି କରି ଖାଇଯିବି, ଜୀଅନ୍ତା ଖାଇଯିବି। ମରିଗଲି ମରିଗଲି, ମୁଁ ନାକ। ଆରେ ମତେ ଚିହ୍ନି ନ କିରେ? ତମେମାନେ ଭାବିଛ ମୋ ସାଙ୍ଗରେ ଲାଗି ବର୍ତ୍ତି ଯିବ? ମୋ ବଡ ବିକ୍ରମ ତମେମାନେ ଜାଣିନ। ଶୁଣ, ଗୋଟି ଗୋଟି କରି ଖାଇଯିବି ଖାଇଯିବି, କାହାରିକି ଛାଡ଼ିବିନି। ଏଇ କାହାର ଚିତ୍କାର ଶୁଭୁଛି? ଏଇ ତ ଆମ ଭଉଣୀ ସୁପର୍ଣ୍ଣାକାର ଚିତ୍କାର ପରି ଶୁଣାଯାଉଛି। ବୋଧହୁଏ କୌଣସି ବିପଦରେ ପଡିଛି, ନଚେତ୍ ମନଭୂମି ପ୍ରକମ୍ପିତ କରି ଏପରି ଚିତ୍କାର କରୁଥାନ୍ତା କାହିଁକି? ସେନାପତି ତ୍ରିଶିର, ତୁମେ ଏଇଠାରେ ଥାଅ, ସତର୍କରେ ଥିବ, ଆମେ ଯାଇ ଦେଖୁଛୁ କଣ ହେଇଛି। ଯଥାଜ୍ଞା ମହାରାଜ। ଚାଲନ୍ତୁ ଶୁଣ, ଚାଲନ୍ତୁ। ଛାଡ଼ିବିନି, ମୁଁ କାହାରିକି ଛାଡ଼ିବିନି। ମୁଁ ତାକୁ ଖଣ୍ଡ ଖଣ୍ଡ କରି ଖାଇଯିବି, ମୁଁ ତାକୁ ମାରିକି ତା ରକ୍ତ ପିଇଯିବି। କଣ ହେଇଛି ତୋର? କାହିଁକି ଏମିତି ପାଗଳି ପରି ହଉଛୁ? ମୋ ନାକ, ମୋ କାନ, ସବୁ ତ ଠିକ ଅଛି। ତାମାନେ ମୁଁ କଣ ସ୍ୱପ୍ନ ଦେଖୁଥିଲି? ସ୍ୱପ୍ନ? ହଁ, ବୋଧହୁଏ ମୁଁ ସ୍ୱପ୍ନ ଦେଖୁଥିଲି। କି ସ୍ୱପ୍ନ? ହଁ ଭାଇ, ଜଣେ ମାନବ ମୋର ନାସା କାନ ଛେଦନ କରିଛି, ଆଉ ଧାର ଧାର ହେଇ ମୋ ମୁହଁ ସାରା ରକ୍ତ ବୋହି ଯାଉଛି। ଏପରି ଥିବା ସ୍ୱପ୍ନ ଦେଖି ଭୟଭୀତ ହେଇଯାଇଛି ମୋର ଭଉଣୀ ସୁପର୍ଣ୍ଣରେଖା। ଲଙ୍କାପତି ରାବଣ ଯାର ଭାଇ, ଖର ଧୂଷଣ ବାୟୁ ଛାୟା ତଳେ ଯେ ପ୍ରତିଫଳିତ ହୁଏ, ତାର ନାସା କର୍ଣ୍ଣ ଛେଦନ କରିବ ଜଣେ ଛାର ମାନବ। ଆଜି ବୋଧ ହୁଏ ଅତ୍ୟଧିକ ନରମାଂସ ଭକ୍ଷଣ କରିଦେଇଛୁ, ଉଦର ପୀଡ଼ା ହେତୁରୁ ତୋର ଏପରି ମତି ଭ୍ରମ ଘଟୁଛି। ନା, ମୁଁ କିନ୍ତୁ ଏଭଳି ସ୍ୱପ୍ନ ହିଁ ଦେଖିଛି। ଚାଲ ଭଉଣୀ, ଚାଲ ପ୍ରାସାଦକୁ ଚାଲ, ସେଠାରେ ବିଶ୍ରାମ ନେଲେ ତୁ ଠିକ ହେଇଯିବୁ। ଚାଲ। ବଡ଼ ମନୋରମ ଏ ବନ, ଋଷି ଅଗସ୍ତ୍ୟ ଠିକ୍ କହିଥିଲେ, ପ୍ରକୃତିରେ ଆଣି ଯେପରି ତାର ରୂପର ପସରା ଖୋଲି ବସିଛି। ଏଇ ଦେଖନ୍ତୁ ସ୍ୱାମୀ, ଅଧୁରରେ କି ସୁନ୍ଦର ଝରଣା,
ବନପତ୍ର ଦେଇ ଭାସି ଆସୁଛି ତାର ମଧୁର ସଙ୍ଗୀତ, ବନବାସର ପରମ ଆନନ୍ଦ ଆଣିଦେଇଛି ଏହି ସ୍ଥାନ ପଞ୍ଚବଟୀ। ଜାନକୀ, ଏସବୁ ସମ୍ଭବ ହେଇଛି ଅନୁଜ ଲକ୍ଷ୍ମଣ ଯୋଗୁଁ। ସିଦ୍ଧହସ୍ତ ଲକ୍ଷ୍ମଣ କିପରି ସମୀ ବୃକ୍ଷର ଶାଖା ସାହାଯ୍ୟରେ ସୁନ୍ଦର କୁଟୀର ନିର୍ମାଣ କରିଛନ୍ତି, ଲକ୍ଷ୍ମଣ ତୁମ ପରି ଭାବଜ୍ଞ କୃତଜ୍ଞ ଆଉ ଧର୍ମଜ୍ଞ ପୁତ୍ର ଲାଭ କରି ଆମର ପିତା ଧନ୍ୟ ହୋଇଛନ୍ତି। ଭ୍ରାତା, ବନବାସକୁ ଆସିଲା ବେଳେ ମାତା ସୁମିତ୍ରା ମୋତେ ଯାହା କହିଥିଲେ ତାହା କ'ଣ ଆପଣ ଜାଣିନାହାନ୍ତି? ମାତା କହିଥିଲେ ଆପଣଙ୍କ ପିତା ଦେବୀ ଜାନକୀଙ୍କୁ ମାତା ଓ ଏ ଅରଣ୍ୟକୁ ଅଯୋଧ୍ୟା ମନେ କରି ନିଜର କର୍ତ୍ତବ୍ୟ କରିବା ପାଇଁ। ମାତାଙ୍କର ସେହି ଉପଦେଶକୁ ମୁଁ ପାଳନ କରିଛି ମାତ୍ର। ତୁମ ଭାତୃଭକ୍ତିର ତୁଳନା ନାହିଁ ଲକ୍ଷ୍ମଣ, ଆମର ସୁରକ୍ଷା ପାଇଁ ତୁମେ ଆହାର ନିଦ୍ରା ତ୍ୟାଗ କରିଛ, ହସି ହସି ସମସ୍ତ କ୍ଲେଶକୁ ବରଣ କରିନେଇଛ। ନା ମାତା, ମୋର ତ୍ୟାଗ ସାମାନ୍ୟ ମାତ୍ର, ପ୍ରତିବଦଳରେ ରଘୁବଂଶ ତିଳକ ରାମଚନ୍ଦ୍ର ଏବଂ ଆପଣଙ୍କ ସାହାଯ୍ୟ ଲାଭ କରିଛି। କିନ୍ତୁ ଭ୍ରାତା ଭରତ, ଭରତ? ହଁ ମାତା, ତାଙ୍କରି କଥା ମୁଁ ଚିନ୍ତା କରୁଛି। ଜ୍ୟେଷ୍ଠ ଭ୍ରାତାଙ୍କ ପ୍ରତି ଥିବା ତାଙ୍କର ଗଭୀର ଭକ୍ତି ଯୋଗୁଁ ସେ ରାଜ୍ୟ ଭୋଗ ପରିହାର କରି ଭୂତଳରେ ଶୟନ କରୁଛନ୍ତି, ତପସ୍ୱୀର ଜୀବନଯାପନ କରୁଛନ୍ତି, ରଘୁବୀରଙ୍କ ବିଚ୍ଛେଦରେ କାଳ କାଟୁଛନ୍ତି। ସତରେ ଲକ୍ଷ୍ମଣ, ଭରତ କଥା ମନେ ପଡ଼ି ମୁଁ ମଧ୍ୟ ବିଚଳିତ ହୋଇପଡ଼ିଛି। ପ୍ରବାଦ ଅଛି, ଲୋକେ ପିତୃସ୍ୱଭାବ ଅନୁକରଣ ନ କରି ମାତୃସ୍ୱଭାବ ଅନୁକରଣ କରନ୍ତି, କିନ୍ତୁ ଭ୍ରାତା ଭରତଙ୍କ କ୍ଷେତ୍ରରେ ଏହା ବିପରୀତ ପରିଲକ୍ଷିତ ହୋଇଛି। ଭାବୁଛି ଦଶରଥ ଯାହାଙ୍କ ସ୍ୱାମୀ, ଭରତ ଯାହାଙ୍କ ପୁତ୍ର, ସେହି ମାତା କୈକେ ସେହି ମାତା କୈକେ ଏତେ କ୍ରୁରମତି ହେଲେ କିପରି? ଲକ୍ଷ୍ମଣ, କୈକେ ଆମର ମାତା, କୌଣସି ପରିସ୍ଥିତିରେ ମାତାଙ୍କର ନିନ୍ଦା କରିବାଟା ଉଚିତ ନୁହେଁ। ଆଜି କାହିଁକି ସମସ୍ତଙ୍କ କଥା ମନେ ପଡ଼ି ମୋର ହୃଦୟ ବିଚଳିତ ହୋଇପଡ଼ୁଛି। ମୋର ପ୍ରିୟ ଭରତ ଶତ୍ରୁଘ୍ନ ସହିତ କେବେ ପୁଣି ଆମର ମିଳନ ହେବ କେ ଜାଣି? କି ମନୋରମ କାନ୍ତି, କି ଅପରୂପ ସୌନ୍ଦର୍ଯ୍ୟ, କନ୍ଦର୍ପ କାନ୍ତି, ବିଶାଳ ବାହୁ ପ୍ରିୟ ଦର୍ଶନ, ପଞ୍ଚବଟୀ ବନରେ କିଏ ଏଇ ଦୁଇ ମୁନି କୁମାର, ସାଥିରେ ଅବଳା ସୁନ୍ଦରୀ ଯୁବତୀ। ସେଇ ଜ୍ୟେଷ୍ଠ ଯୁବକକୁ ଦେଖିଲା ପରେ ମୁଁ ଯେ କାମଚଳାରେ ଅଧୀର ହେଉଠୁଛି, ଯେମିତି ହେଉନା କାହିଁକି ଏଇ ଯୁବକକୁ ମୁଁ ପତି ରୂପରେ ଗ୍ରହଣ କରେ, ମୋ କାମନାକୁ ମୁଁ ଶାନ୍ତ କରିବି। ଏଇ ଦେଖ ଲକ୍ଷ୍ମଣ, କେହି ଜଣେ ଯୁବତୀ ଆମ କୁଟୀର ଦିଗରେ ଆସୁଛି, ଏ ନିକାଞ୍ଚନ ବନଭୂମିରେ ଏ ଯୁବତୀ ଜଣକ କିଏ ହେଇପାରେ? ହୁଏତ କେହି ପଥଭ୍ରଷ୍ଟ ପଥକୀ କିମ୍ବା ମାୟାବିନୀ ରାକ୍ଷସୀ ହୋଇଥିବ, ନିକଟକୁ ଆସିଲେ ସବୁ ଜଣା ପଡ଼ିଯିବ। ତୁମେ ଭିତରକୁ ଯା ଜାନକୀ। ଲକ୍ଷ୍ମଣ, ତୁମେ ଏଇଠାରେ ଥାଅ, ମୁଁ ଦେଖୁଛି ସେ କିଏ। କିଏ କିଏ ଥୁଏ ଯୁବତୀ ଅକସ୍ମାତ ଏ କୁଟୀର ନିକଟରେ? ଠିକ୍ ସେଇ ପ୍ରଶ୍ନ ମୁଁ ତୁମକୁ ପଚାରୁଛି ଯୁବକ, ଏ ଘୋର ଅରଣ୍ୟ ମଧ୍ୟରେ କାହିଁକି ବସବାସ କରୁଛ, କିଏ ତୁମେ? ମୁଁ ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର, ଆଉ ମୋ ସହିତ ଅଛନ୍ତି ଅନୁଜ ଲକ୍ଷ୍ମଣ ଆଉ ପତ୍ନୀ ଜାନକୀ। କିନ୍ତୁ ଏ ପଞ୍ଚବଟୀ ବନ ତ ଉପବନ ନୁହେଁ, ଏ ବିପଦ ସଂକୁଳ ଅରଣ୍ୟରେ ତୁମେମାନେ ରହିଛ କାହିଁକି? ମୁଁ ପିତୃସତ୍ୟ ପାଳିବା ପାଇଁ ଭାଇ ଓ ପତ୍ନୀଙ୍କୁ ସାଙ୍ଗରେ ନେଇ 14 ବର୍ଷ ବନବାସ ପ୍ରତି ଆଚରଣ କରିଛି। ମାତ୍ର ତମେ କିଏ, କ'ଣ ତୁମର ପରିଚୟ? ମୁଁ ରାବଣର ଭଉଣୀ ସୁର୍ପଣଖା। ଏ ବନରେ ଏକା ଏକା ବିଚରଣ କରେ ରାମ, ମୁଁ ତୁମକୁ ଦେଖିଲା ପରେ ମୁଁ ତମ ପ୍ରତି ଆସକ୍ତ ହୋଇପଡ଼ିଛି, ତମର ଏ କୁତ୍ସିତ ଭାର୍ଯ୍ୟକୁ ତ୍ୟାଗ କରି ତମେ ମତେ ଗ୍ରହଣ କର। ତୁମର ମତିଭ୍ରମ ଘଟିଛି ସୁପର୍ଣ୍ଣଖା,
ତୁମର ଏ ପ୍ରସ୍ତାବ ଗ୍ରହଣଯୋଗ୍ୟ ନୁହେଁ। ମୁଁ ତୁମକୁ ମିନତି କରୁଛି ରାମଚନ୍ଦ୍ର, ମୋତେ ତୁମେ ସ୍ତ୍ରୀ ରୂପରେ ଗ୍ରହଣ କର। ଦେଖ, ସେ ଛାର ମାନବୀ ଠାରୁ ମୁଁ ଯେ କେତେ ଗୁଣରେ ରୂପବତୀ, ତାକୁ ପରିତ୍ୟାଗ କର। ମୁଁ ତୁମକୁ ପ୍ରେମରସରେ ରାତି ଦିନ ବୁଡ଼େଇ ରଖିବି। କୁହ, ମୋ ପ୍ରସ୍ତାବରେ ରାଜି ତ? ସୁପର୍ଣ୍ଣଖା, ମୁଁ ବିବାହ କରିସାରିଛି, ଦ୍ୱିତୀୟ ପତ୍ନୀ ଗ୍ରହଣ କରିବା ମୋ ପକ୍ଷେ ଅସମ୍ଭବ। ତୁମେ ବରଂ ମୋର ଅନୁଜ ଲକ୍ଷ୍ମଣକୁ ବରଣ କର, ସେ ଉଚିତ ନ୍ୟାୟ କରିବ। ଅବଶ୍ୟ ତୁମ ପ୍ରସ୍ତାବ ମନ୍ଦ ନୁହେଁ, ତା ଛଡ଼ା ତୁମଠାରୁ ତ ସେ ବେଶ ସୁନ୍ଦର, ମୁଁ ତାହା ହିଁ କରିବି। ତେବେ ଯାଅ, ଆଉ ବିଳମ୍ବ କାହିଁକି? ତେବେ ଯାଉଛି। ହଁ ହଁ, ଯାଅ। କାମ ବାସନାର ଚରମ ପରିଣତି ବଡ଼ ଦୁଃସହ, ବଡ଼ ଭୟାବହ ହେ ଯୁବତୀ, ବଡ଼ ଭୟାବହ। ଏଇ ତ ମୋର ଉପଯୁକ୍ତ ପାତ୍ର, ଜ୍ୟେଷ୍ଠ ଠାରୁ ଏ କନିଷ୍ଠ ମୋତେ ଅଧିକ ପ୍ରେମ ଦେଇପାରିବ। କିଏ ତୁମେ ନବୀନା କିଶୋରୀ? ଅପରୂପ ସୌନ୍ଦର୍ଯ୍ୟ ଧରି ଏକାକିନୀ ଏ ବନ ଭିତରେ ବିଚରଣ କରୁଛ? ମୁଁ ରାବଣ ଭଉଣୀ ସୁପର୍ଣ୍ଣଖା, ତୁମ ଅଗ୍ରଜଙ୍କୁ ପ୍ରେମ ନିବେଦନ କରି ବିବାହ କରିବା ପାଇଁ ଆକୁଳ ମିନତି କଲି, ମାତ୍ର ସେ ମୋ ପ୍ରସ୍ତାବରେ ରାଜି ନ ହୋଇ ତମ ସହିତ ଦେଖା କରିବାକୁ କହିଲେ। ଓ, ବୁଝିଲି। ହେଲେ ସୁନ୍ଦର, ମୁଁ ମୋର ଭ୍ରାତାଙ୍କ ଅଧୀନ, ତାଙ୍କର ଦାସ। ଶୁଣ, ମୁଁ କାହାର ଅଧୀନା ନୁହେଁ, ତୁମେ ମୋତେ ବିବାହ କରି ସୁଖରେ ଜୀବନଯାପନ କର। ତା ଅସମ୍ଭବ ଯୁବତୀ, ବନବାସ ବ୍ରତ ଆଚରଣ କରି ମୁଁ ଆହାର ନିଦ୍ରା ପରିତ୍ୟାଗ କରିଛି, ନାରୀ ମୁଖ ଦର୍ଶନ କରିବା ମଧ୍ୟ ମୋ ପାଇଁ ପାପ, ଦୂର ହୋଇଯାଅ ମୋ ସମ୍ମୁଖରୁ। ମୁଁ ତୁମକୁ ଶେଷ ଥର ପାଇଁ କହୁଛି, ତୁମେ ମୋତେ ବିବାହ କରି ମୋ କାମଜଳକୁ ଶାନ୍ତ କର, ନଚେତ୍ ମୁଁ ତମ ସମସ୍ତଙ୍କୁ ଗୋଟି ଗୋଟି କରି ଭକ୍ଷଣ କରିବି। ସ୍ତବ୍ଧ ହୁଅ ରାକ୍ଷସୀ, ଏଇ ନେ ତୋ କାମଜ୍ୱଳ ଉପଶମର ଅବ୍ୟର୍ଥ ଔଷଧ। ମହାପ୍ରତାପୀ ଖର ଦୂଷଣଙ୍କ ଭୟରେ ଆଜି ଦଣ୍ଡକାରଣ୍ୟ ଥରହର, ଅସୁରମାନଙ୍କ ରେରେକାର ଧ୍ୱନିରେ ବନଭୂମି ପ୍ରକମ୍ପିତ ହେଉଛି। ସମଗ୍ର ଭାରତ ବର୍ଷରେ ଅସୁର ସାମ୍ରାଜ୍ୟ ପ୍ରତିଷ୍ଠା କରିବାକୁ ଆଉ ବିଳମ୍ବ ନାହିଁ ମହାରାଜ। ସେନାପତି ତ୍ରିଶିରା, ଭାଇ ଦୂଷଣ, ତୁମେ ଦୁହେଁ ମୋର ଦୁଇ ବାହୁ, ଆଉ ଏଇ ବାହୁ ସାହାଯ୍ୟରେ ମୁଁ ଏଇ ଆର୍ଯ୍ୟ ସଂସ୍କୃତିର ମୂଳୋତ୍ପାଟନ କରିବି। ଲଙ୍କପତି ରାବଣର ଭାଇ ମୁଁ, ସ୍ୱର୍ଗ ପାତାଳ ମର୍ତ୍ତରେ ମୋର କାହାରିକି ଭୟ ନାହିଁ, କାହାକୁ ଭୟ ନାହିଁ। ସୁପର୍ଣ୍ଣଖା, ସୁପର୍ଣ୍ଣଖା, ଭାଇ, ଭାଇ, ଏ କ'ଣ ହେଇଛି ତୋର? କିଏ ତତେ ବିରୂପ କରିଛି? କିଏ ସେ ସୁପ୍ତ ବିଷଧର କୃଷ୍ଣ ସର୍ପକୁ ଆଙ୍ଗୁଳି ଦ୍ୱାରା ଆହତ କରିଛି? କିଏ ସେ କହ, କିଏ ସେ? ସିଏ ଯିଏ ହେଉନା କାହିଁକି ମୋ ହାତରୁ ସେ ରକ୍ଷା ପାଇପାରିବ ନାହିଁ। ଦେବତା, ପିଶାଚ, ଗନ୍ଧର୍ବ, ଯିଏ ହେଉନା କାହିଁକି କେହି ତାକୁ ମୋ ହାତରୁ ରକ୍ଷା କରିପାରିବେ ନାହିଁ। କହ, କିଏ ସେ? କହ, କହ। ଦୁଇ ଜଣ ଜଟାଧାରୀ ରାମ ଲକ୍ଷ୍ମଣ ଫଳମୂଳ ସେବନ କରି ପଞ୍ଚବଟି ବନରେ ରହୁଛନ୍ତି। କ'ଣ ସେମାନଙ୍କର ପରିଚୟ? କେଉଁଠାରୁ ଆସିଛନ୍ତି ସେ ଦୁର୍ବୃତ୍ତ? ସେମାନେ ଦେବତା କି ମଣିଷ ମୁଁ ଜାଣେନି ଭାଇ, ସେମାନଙ୍କ ସହିତ ଜଣେ ରୂପବତୀ ନାରୀ ବି ରହୁଛି, କେବଳ ତାରି ପାଇଁ, ତାରି ପାଇଁ ସେମାନେ ମୋତେ ଏଭଳି ଅବସ୍ଥା କରିଛନ୍ତି। କାନ୍ଦିନି ସୁପର୍ଣ୍ଣଖା, କାନ୍ଦିନି, ମୁଁ ସେମାନଙ୍କର ରୁଧିର ପାନ କରି ଏ ଅପମାନର ପ୍ରତିଶୋଧ ନେବି। ଦୂଷଣ, ତ୍ରିଶିରା,
ମହାବଳବାନ ରାକ୍ଷସ ଯୋଦ୍ଧାମାନଙ୍କୁ ସମ୍ବାଦ ଦିଅ, ମୋର ବଶବର୍ତ୍ତୀ 14,000 ଯୋଦ୍ଧାମାନଙ୍କୁ ପ୍ରସ୍ତୁତ କର। ଆଜି ଏଇ କ୍ଷଣି ସେ ଜଟାଧାରୀ 2 ଜଣଙ୍କୁ ମୁଁ ଜମାଳୟକୁ ପଠାଇବି। ଭଉଣୀ ସୁପର୍ଣ୍ଣେଖ, ଏଇଠାରେ ଥାଇ ମୋର ବିଜୟ ପ୍ରତ୍ୟାବର୍ତ୍ତନକୁ ଅପେକ୍ଷା କର। ଆସ ସମସ୍ତେ ଚାଲ। ଲକ୍ଷ୍ମଣ, ଲକ୍ଷ୍ମଣ, ଆଦେଶ କରନ୍ତୁ ଭ୍ରାତା। ଶୁଣିପାରୁଛ ଲକ୍ଷ୍ମଣ, ବନପକ୍ଷୀମାନଙ୍କର ଭାର୍ତ୍ତ କଳରବ? ହଁ ଭ୍ରାତା, ଆକାଶରେ ମେଘମାନଙ୍କର ଗର୍ଜନ ମଧ୍ୟ ଶୁଣାଯାଉଛି। ଆସନ୍ନ ଯୁଦ୍ଧରେ ଏହା ସୂଚନା। ମୁଁ ମଧ୍ୟ ଏହା ଆଶଙ୍କା କରୁଛି। ରାକ୍ଷସୀ ଶୂର୍ପଣଖା ନିଶ୍ଚିତ ଭାବରେ କିଛି ଅଘଟଣ ଘଟାଇଛି। ଭୟ କରନା ସୌମିତ୍ରୀ, ରାକ୍ଷସମାନଙ୍କ ସହ ଯୁଦ୍ଧରେ ଆମର ଜୟ ଏବଂ ସେମାନଙ୍କର ପରାଜୟ ସୁନିଶ୍ଚିତ। ଶୁଣନ୍ତୁ ଜ୍ୟେଷ୍ଠ ଭ୍ରାତା, ରାକ୍ଷସମାନଙ୍କ ଗର୍ଜନ, ସେମାନେ ବୋଧେ ଏଇ ଆଡ଼କୁ ଆସୁଛନ୍ତି। ତୁମେ ବିବ୍ରତ ହୁଅ ଲକ୍ଷ୍ମଣ, ତୁମେ ଏଇଠାରେ ଜାନକୀଙ୍କ ସୁରକ୍ଷାରେ ଥା, ମୁଁ ଯାଇ ସେମାନଙ୍କ ପ୍ରତିରୋଧ କରୁଛି। କିନ୍ତୁ କିନ୍ତୁ ଅଗ୍ରଜ, ଆପଣ ଏକାକି? ଭୟ କରନା ଲକ୍ଷ୍ମଣ, ସୀତାଙ୍କ ସୁରକ୍ଷା ତୁମର ଦାୟିତ୍ୱ, ଆଉ ପ୍ରତିଜ୍ଞା ପାଳନ ପାଇଁ ରାକ୍ଷସମାନଙ୍କୁ ବିନାଶ କରିବା ମୋର କର୍ତ୍ତବ୍ୟ। ମୁଁ ଆସୁଛି। ନିରସ୍ତ୍ର ନାରୀ ଦେଖି ତାର ନାଶକର୍ଣ୍ଣ ଛେଦନ କରି ବୀରପଣ ଦେଖାଉଛୁ, ଏବେ ଯମପୁରକୁ ଯିବାକୁ ପ୍ରସ୍ତୁତ ହେଇ ରହ। ନିଶାଚର, ଦଣ୍ଡକାରଣ୍ୟ ନିବାସୀ ତପସ୍ୱୀମାନଙ୍କୁ ହତ୍ୟା କରି ତମେ ଲାଭ ପାଇଛ କ'ଣ? ମନେ ରଖ, ନୃଶଂସ ପାପାଚାରୀ ବ୍ୟକ୍ତି ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ରକ୍ଷା ପାଏନି। ତୁମ ପରି ଭୟଙ୍କର ପାପୀମାନଙ୍କୁ ବିନାଶ କରିବା ପାଇଁ ମୁଁ ବନବାସ କରିଛି। ନିଜ କ୍ଷତ୍ରିୟଙ୍କ ପରି ଗର୍ବ କରୁଛୁ ତୁ, ଦେଖିବୁ ଏ ସୂର୍ଯ୍ୟ ଅସ୍ତ ପୂର୍ବରୁ ଏ ଖଡ୍ଗ ଚୋଟରେ ତୋର ମସ୍ତକ ସହ ଗର୍ବ ମଧ୍ୟ ଭୁଲୁଣ୍ଠିତ ହବ। ଆରେ ରାକ୍ଷସ ଅଧମ, ଏ ଖଡ୍ଗ ଯେପରି ଭୂପତିତ ହେଲା ସେହିପରି ସେହିପରି ମଧ୍ୟ ତୁମର ପତନ ଘଟିବ। ଅସୁରମାନଙ୍କର ନିପାତ ହୋଇଛି, ଦଣ୍ଡକାରଣ୍ୟ ଏବେ ପୁନଶ୍ଚ ଶରଣହୀନ ଋଷିମାନଙ୍କ ଆଶ୍ରୟସ୍ଥଳୀରେ ପରିଣତ ହେବ। ହେ ଋଷି ଶ୍ରେଷ୍ଠ ଅଗସ୍ତ୍ୟ, ଆପଣଙ୍କୁ ଶତକୋଟି ପ୍ରଣାମ। ଏପରି ସାହାଯ୍ୟ ପାଇଁ ରଘୁବଂଶୀ ରାମଚନ୍ଦ୍ର ଆପଣଙ୍କୁ ଚିରଦିନ ସ୍ମରଣ କରୁଥିବେ। ଲଙ୍କେଶ୍ୱରଙ୍କର ଜୟ ହେଉ। କିଷାନବାଦ କମ୍ବନ, ତୁମେ ଏପରି ଭୟଭୀତ ହେଲା ପରି ଜଣାପଡ଼ୁଛ କାହିଁକି? ସୁସମ୍ବାଦ ନୁହେଁ ଲଙ୍କେଶ୍ୱର, ଦୁଃସମ୍ବାଦ, ମୋର ଅନିଷ୍ଟ ଘଟିଯାଇଛି। ବୃଥା ବାକ୍ୟାଳପ ନ କରି ଶୀଘ୍ର ପ୍ରକାଶ କର। ଦୈତ୍ୟରାଜ, ଖର ଦୂଷଣ ସହିତ ଦଣ୍ଡକାରଣ୍ୟରେ ଥିବା ସମସ୍ତ ରାକ୍ଷସ ନିହତ ହୋଇଛନ୍ତି। ମୁଁ କେବଳ ବଞ୍ଚିଯାଇ ସେଠାରୁ ଲୁଚି ପଳାଇ ଆସିଛି। କାହାର ଜୀବନକୁ ଭୟ ନାହିଁ, କିଏ ସେଇ ଯିଏକି ମୋର ରାକ୍ଷସମାନଙ୍କୁ ନିହତ କରିଛି? ଯାହାର କ୍ରୋଧ ନଳରେ ସୂର୍ଯ୍ୟ ଅଗ୍ନି ଦଗ୍ଧ ହୁଏ,
ତାଳଜମକୁ ଯିଏ ନିଶେଷ କରିପାରେ, ମୁଁ ସେଇ ଲଙ୍କାଧିପତି ଦଶାନନ ରାବଣ, ପ୍ରକାଶକର କମ୍ବନ। କିଏ ସେଇ ଦୁରାତ୍ମା? ଲଙ୍କେଶ୍ୱର, ଅଭୟ ଦେଲେ ପ୍ରକାଶ କରିବି। ଶୀଘ୍ର ପ୍ରକାଶ କର, ବିଳମ୍ବ ଅସହ୍ୟ। ଦୈତ୍ୟରାଜ, ଦଶରଥ ପୁତ୍ର ରାମ ଦ୍ୱାରା କର ଦୂଷଣ ସହିତ ରାକ୍ଷସ ବଳର ନିପାତ ଘଟିଛି। କିନ୍ତୁ କିନ୍ତୁ ଅକମ୍ବନ, ସେ ରାମ କଣ ଏତେ ବଳଶାଳୀ? ଲଙ୍କାଧିପତି ଧନୁର୍ଦ୍ଧର ବୀରମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ, ସେ ଅତୁଳନୀୟ ଶକ୍ତିର ଅଧିକାରୀ। ସେ ଏକମାତ୍ର ସେହି ରାମ ହିଁ ସମସ୍ତଙ୍କୁ ବିନାଶ କରିଛି। ଅକମ୍ବନ, ବିଚିତ୍ର ରୂପ ହୋଇଛି ତୋର, କିଏ ସେଇ ଦୁରାତ୍ମା ଯିଏକି ତୋର ଏପରି ଅବସ୍ଥା କରିଛି? ଦଶରଥ ସୁତ ସେ ଯେ ଦୁଇ ଭ୍ରାତ, ନାମ ତାଙ୍କ ରାମ ଲଇକ୍ଷଣ, ବକଳକୁ ପିନ୍ଧି ଶିରେ ଜଟା ବାନ୍ଧି, ଉଚ୍ଛନ କରନ୍ତି ଦେକାନନ ଆରେ ଲଙ୍କପତି। ମାନବର ପୁଣି ଏତେ ଆସ୍ପର୍ଦ୍ଧା, ସ୍ୱର୍ଗ ମର୍ତ୍ତ ପାତାଳ ଜୟ କରି କୁବେରର ପୁଷ୍ପକ ବିମାନ ଯିଏ ଅପହରଣ କରି ଆଣିଛି, ସେ ହେଉଛି ଏ ତ୍ରିପୁର ବିଜୟୀ ରାବଣ। ଦେବ ଦାନବ ଗନ୍ଧର୍ବ କିନ୍ନର କାହାରି ହାତରେ ଯାହାର ମୃତ୍ୟୁ ଲେଖା ନାହିଁ, ତାର ଭଗ୍ନିକୁ ଅପମାନିତ କରିଛି ସାମାନ୍ୟ ଏକ ମାନବ। ରାମର କଥାକୁ ଜାଣି ସମର୍ଥ। ତେବେ ରାମକୁ ବଧ କରିବା ପାଇଁ ଏକ ଉପାୟ ଅଛି। ଉପାୟ? କି ଉପାୟ? ସୀତା ନାମରେ ରାମର ଯେଉଁ ସ୍ତ୍ରୀ ଅଛି, ତାର ସୌନ୍ଦର୍ଯ୍ୟ ଅତୁଳନୀୟ। ଏ ପୃଥିବୀ କଣ, ଦେବ ଗନ୍ଧର୍ବ ଅପ୍ସରା ବା ନାଗଲୋକରେ ତାପରି ସୁନ୍ଦରୀ କେହି ନାହାନ୍ତି। ରାମ ତାକୁ ଜୀବନଠୁ ଅଧିକ ଭଲ ପାଏ। ଆପଣ ପ୍ରତାରଣା ପୂର୍ବକ ସେଠାକୁ ଯାଇ ରାମ ସ୍ତ୍ରୀ ସୀତାକୁ ଅପହରଣ କରି ନେଇ ଆସନ୍ତୁ, ତାହେଲେ ରାମ ତାର ବିରହରେ ଜୀବନ ହରାଇବ। ଉତ୍ତମ ପରାମର୍ଶ। ଅକମ୍ପନ ଠିକ କହିଛି ଭାଇ, ସୀତା କେବଳ ତମରି ଭାର୍ଯ୍ୟା ହେବା ପାଇଁ ଉପଯୁକ୍ତ, ଆଉ ତମେ ହିଁ ତାର ସ୍ୱାମୀ ହେବା ପାଇଁ ଯୋଗ୍ୟ। ବେଶ, ତାହିଁ ହେବ। ତୁମେମାନେ ଏବେ ଯାଅ, ସୀତା ହରଣ କରି ମୁଁ ନିଶ୍ଚୟ ପ୍ରତିଶୋଧ ନେବି। ଅଗ୍ରଜ, ଏବେ ଧରଣୀ ପୃଷ୍ଠରେ ଆପଣଙ୍କର ପ୍ରିୟ ହେମନ୍ତ ଋତୁ ବିରାଜିତ। କିନ୍ତୁ ପୁଣି କ'ଣ ଅନୁଜ? ମୋ ଅନୁମାନ ଯଦି ସତ୍ୟ ହୁଏ, ତେବେ ଅନୁଜ ଲକ୍ଷ୍ମଣ ଯାହା ଭାବୁଛନ୍ତି, ମୁଁ ମଧ୍ୟ ତାହା ହିଁ ଭାବୁଛି। ହୁଏତ ତାଙ୍କର କହିବାର ଉଦ୍ଦେଶ୍ୟ
ଆପଣ ଅନେକ ସମୟରେ ଚିନ୍ତିତ ରହୁଛନ୍ତି। ଆପଣ ଠିକ୍ କହିଛନ୍ତି ଦେବୀ। କୁହନ୍ତୁ ଭ୍ରାତା, ଖର ଦୂଷଣ ତ୍ରିଶିରା ପରି ରାକ୍ଷସଙ୍କୁ ବଧ କରିଛନ୍ତି ଆପଣ, ଦଣ୍ଡକାରଣ୍ୟବାସୀ ଋଷିକୂଳ ଏବେ ନିରାପଦ, ପୁଣି ଆପଣଙ୍କୁ କୋଉ ଚିନ୍ତା ଏବେ ବିବ୍ରତ କରୁଛି? ଭ୍ରାତା ଲକ୍ଷ୍ମଣ, ଦଣ୍ଡକାରଣ୍ୟ ରାକ୍ଷସ ଶୂନ୍ୟ ହୋଇଛି ସତ, କିନ୍ତୁ ମୋର କର୍ତ୍ତବ୍ୟ ଶେଷ ହୋଇନାହିଁ। ତା ଛଡ଼ା ଖରଦୂଷଣ ନିହତ ହେଲେ ବୋଲି ଯେ ଧରଣୀ ଅସୁରଶୂନ୍ୟ ହୋଇଗଲା, ସେ କଥା ଆମେ ଭାବିବା କିପରି? ତେବେ ମୁଁ କ'ଣ ଭାବିବି ମର୍ଯ୍ୟାଦା ପୁରୁଷୋତ୍ତମ ବୀରଶ୍ରେଷ୍ଠ ଦାସରଥି ସର୍ପଣଖାର କୁଚକ୍ରି ସ୍ୱଭାବକୁ ନେଇ ଚିନ୍ତିତ ଅଛନ୍ତି। ଆପଣ ଆଦେଶ କରନ୍ତୁ ଭ୍ରାତା, ଏଇ ମୁହୂର୍ତ୍ତରେ ସେ ରାକ୍ଷସୀକୁ ଖୋଜି ଖୋଜି ଆଣି ଆପଣଙ୍କ ସମ୍ମୁଖରେ ଉପଯୁକ୍ତ ଶାସ୍ତି ଦେବି। ନା ଲକ୍ଷ୍ମଣ, ମୁଁ ତା ପାଇଁ ଚିନ୍ତିତ ନୁହେଁ। ଯିଏ ଯେତେ କ୍ରୁର କୁଚକ୍ରୀ ବଳବାନ ହୋଇଥାନ୍ତୁ ନା କାହିଁକି, ସତ୍ୟ ସମ୍ମୁଖରେ ଦିନ ନା ଦିନେ ତାକୁ ମଥାମତ କରିବାକୁ ପଡ଼ିଥାଏ। ମୁଁ ଭାବୁଛି ରାକ୍ଷସ ନିଧନ ଖୁସିରେ ଆମେ ନିଶ୍ଚିନ୍ତ ହୋଇଯିବାଟା ଉଚିତ ନୁହେଁ, କାରଣ ଭବିଷ୍ୟତରେ ଆହୁରି କିଛି ଅଘଟଣ ଘଟିପାରେ, ସେଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ। ଆପଣ ଠିକ୍ କହିଛନ୍ତି ଆର୍ଯ୍ୟପୁତ୍ର, ମୁଁ ମଧ୍ୟ ଏଇ କିଛି ଦିନ ହେବ ଚେଷ୍ଟା କରିବି, ନିଶ୍ଚିନ୍ତ ମନରେ ରହିପାରୁନାହିଁ। ପ୍ରତି ମୁହୂର୍ତ୍ତରେ ଏକ ଅଜଣା ଭୟ ମୋର ଚିନ୍ତା ରାଜ୍ୟକୁ କବଳିତ କରୁଛି। ଆପଣଙ୍କ ଅନୁମତି ମିଳିଲେ ମୁଁ ଏକ ପ୍ରସ୍ତାବ ଦିଅନ୍ତି। ପ୍ରକାଶ କର ସୀତେ। ଚାଲନ୍ତୁ ଏ ପଞ୍ଚବଟି ପରିତ୍ୟାଗ କରି ଅନ୍ୟତ୍ର କୋଟିର ନିର୍ମାଣ କରି ବସବାସ କରିବା। ପଞ୍ଚବଟି ପରିତ୍ୟାଗ କରିବା? ହଁ, ଦୁଷ୍ଟ ସୁର୍ପଣଖା ପ୍ରତିଶୋଧ ପରାୟଣ ହୋଇ ହୁଏତ କିଛି ଅଘଟଣ ଘଟାଇପାରେ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ତାର କର୍ତ୍ତବ୍ୟ ପରିତ୍ୟାଗ କରି ପଳାୟନ କରିବ? ସୀତେ, ଋଷି ଶ୍ରେଷ୍ଠ ଅଗସ୍ତ୍ୟ ଏହି ସ୍ଥାନଟିକୁ ଆମର ନିବାସ ପାଇଁ ନିର୍ବାଚିତ କରିଥିଲେ, କେବଳ ଏହାର ପ୍ରାକୃତିକ ପରିବେଶ ପାଇଁ ନୁହେଁ, ବରଂ ମୋର ବନବାସର ଉଦ୍ଦେଶ୍ୟ ଏଇଠାରେ ହିଁ ସାଧିତ ହେବ ବୋଲି। ସେ ଉଦ୍ଦେଶ୍ୟ ତ ପୂରଣ ହୋଇସାରିଛି ସ୍ୱାମୀ, ଚାଲନ୍ତୁ ଅନ୍ୟ କେଉଁଠି ନିରାପଦ ସ୍ଥାନଟିଏ ଖୋଜିବା। ଦେବୀ, ଅନ୍ୟତ୍ର ଯେ ନିରାପଦ ତାର କିଛି ନିଶ୍ଚିତତା ରହିଛି? ଲକ୍ଷ୍ମଣ ଠିକ୍ କଥା କହିଛନ୍ତି, ଆମେ କେତେଥର ସ୍ଥାନ ପରିବର୍ତ୍ତନ କରିବା, ତା ଛଡ଼ା ନିରାପଦ ସ୍ଥାନ କେଉଁଠି ଅଛି? ଏ ସଂସାର ନିରାପଦ ନୁହେଁ, ତେଣୁ ପଳାୟନ ନୁହେଁ। ନିଜର ପରିବେଶକୁ ନିରାପଦ ରଖିବା ପାଇଁ ଶତ୍ରୁର ସମ୍ମୁଖୀନ ହେବା ପୁରୁଷର ଧର୍ମ। ଆପଣଙ୍କର ଶୌର୍ଯ୍ୟ ବୀରତ୍ୱ ସମ୍ପର୍କରେ ମୋର ତିଳେ ମାତ୍ର ଦ୍ୱିଧା ନାହିଁ ସ୍ୱାମୀ, କିନ୍ତୁ ମୋର ମନ କାହିଁକି ବିଚଳିତ ହେଉଛି? ନିହତିର ଇଚ୍ଛା କ'ଣ କିଏ କହିପାରିବ? ନିହତି ବିରୁଦ୍ଧରେ ଲଢ଼ିବାକୁ କାହାର ଶକ୍ତି ନାହିଁ, ବରଂ ନିହତିର ଭାଗ୍ୟ ଲିଖନକୁ ସ୍ୱୀକାର କରି ନେବାକୁ ହେବ। ଦିବସର ଅବସାନ ହେବାକୁ ଯାଉଛି, ପୁଣି ଥରେ କାଲି ପ୍ରଭାତରେ ସୂର୍ଯ୍ୟୋଦୟକୁ ଅପେକ୍ଷା କରିବା। ଆସ, କୁଟୀର ଭିତରକୁ ଆସ। ଲଙ୍କେଶ୍ୱର, ଆସନ୍ତୁ ମୋ ଭବନକୁ ଆସନ୍ତୁ। ନା, ଭବନକୁ ଯିବାର କୌଣସି ଆବଶ୍ୟକତା ନାହିଁ, ମୁଁ ଯାହା କହୁଛି ଶୁଣ। କୁହନ୍ତୁ ଲଙ୍କେଶ୍ୱର। ମାରିଚ, ମୁଁ ଆଜି ବିପନ୍ନ, ମତେ ତୁମେ ଏଇ ସାହାଯ୍ୟ କରିପାରିବ। ତ୍ରିପୁର ବିଜୟ ଲଙ୍କେଶଙ୍କୁ ପୁଣି ବିପଦି ପଡ଼ିଛି? ହଁ, ତୁମେ ଜାଣ ଦଣ୍ଡକାରଣ୍ୟରେ ମୋର ଭାଇ ଖରଦୂଷଣ ଏବଂ ସୁର୍ପଣଖା ବାସ କରୁଥିଲେ, କିନ୍ତୁ ଏବେ ରାମ ମୋର ଭାଇମାନଙ୍କ ସମେତ ମୋର 1400 ଯୋଦ୍ଧାଙ୍କୁ ନିହତ କରି ଦଣ୍ଡକାରଣ୍ୟକୁ ରାକ୍ଷସ ଶୂନ୍ୟ କରିଛି। ମୋର ଭଗିନୀ ସୁର୍ପଣଖାର ନାଶକର୍ଣ୍ଣ ଛେଦନ କରିଛି, ଏହାର ପ୍ରତିଶୋଧ ନେବା ପାଇଁ ମୁଁ ତୁମର ସାହାଯ୍ୟ ଭିକ୍ଷା କରେ। କ'ଣ କହିଲେ, ପ୍ରତିଶୋଧ ନେବେ? ହଁ ମାରିଚ, ପ୍ରତିଶୋଧ। ମୁଁ ରାମର ପତ୍ନୀ ସୀତାକୁ ଅପହରଣ କରିବା ପାଇଁ ସ୍ଥିର କରିଛି। କ୍ଷମା କରିବେ ଦଶାନନ, ନିଶ୍ଚୟ କୌଣସି ମିତ୍ର ରୂପୀ ଶତ୍ରୁ ଆପଣଙ୍କୁ ଏ ପରାମର୍ଶ ଦେଇଛି। ମାରିଚ, ମହାବଳଶାଳୀ ରାମଙ୍କୁ ଆପଣ ଜାଣିନାହାନ୍ତି, ମୁଁ ତାଙ୍କୁ ବାଳକ ବେଳୁ ଜାଣେ। ମହର୍ଷି ବିଶ୍ୱାମିତ୍ରଙ୍କ ସହ
ସେ ଯଜ୍ଞ ରକ୍ଷା କରିବା ପାଇଁ ଦଣ୍ଡକାରଣ୍ୟ ଆସିଥିଲେ। ମୋର ମାତା ତାଳକକୁ ନିଧନ କଲେ। ମୁଁ ତାଙ୍କୁ ଅବଜ୍ଞା କରି ଯେତେବେଳେ ଯଜ୍ଞ ଭଗ୍ନ କରିବାକୁ ଆସିଲି, ସେହି ବାଳକ ରାମ ମୋତେ ମୂର୍ଛିତ କରି ସତ ଯୋଜନା ଦୂରେ ସମୁଦ୍ରରେ ନିକ୍ଷେପ କରିଥିଲେ। ମୁଁ ରାମର ପ୍ରଶଂସା ଶୁଣିବାକୁ ଏଠାକୁ ଆସି ନାହିଁ ମାରିଚ। ତୁମେ ବୀର, କୁଶଳୀ, ମାୟାବୀ, ତୁମକୁ ସ୍ୱର୍ଣ୍ଣ ମୃଗ ବେଶ ଧାରଣ କରି ରାମର ଆଶ୍ରମରେ ସୀତାର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରିବାକୁ ପଡ଼ିବ। ମୋତେ ମୃଗ ରୂପ ଧରିବାକୁ କୁହନ୍ତୁ ନାହିଁ ଲଙ୍କେଶ୍ୱର। ବହୁ ପୂର୍ବରୁ ମୁଁ ସେ ଦୁର୍ଦ୍ଦଶା ଭୋଗ କରିସାରିଛି। ଥରେ ଆମେ ତିନି ଜଣ ରାକ୍ଷସ ମୃଗ ରୂପ ଧରି ଋଷିଙ୍କ ତାପଭଗ୍ନ କରୁଥିଲୁ। କାଳାନ୍ତକ ରୂପୀ ରାମ ସରନିକ୍ଷେପ କଲେ। ମୁଁ କୌଣସି ମୋତେ ପଳାଇ ଆସି ଜୀବନ ରକ୍ଷା କଲି ସିନା, ଅନ୍ୟ ଦୁଇ ରାକ୍ଷସ ନିହତ ହେଲେ। ରାକ୍ଷସ ରାଜ, ସେହିଦିନଠାରୁ ଏ ସମସ୍ତ ଅରଣ୍ୟ ମୋତେ ରାମମୟ ଦେଖାଯାଉଛି। ଆପଣ ରାମଙ୍କ ସହ ଶତ୍ରୁତା କରିବା ଚିନ୍ତା ମନରୁ ଦୂର କରିଦିଅନ୍ତୁ। ମୂର୍ଖ ମାରିଛ, ମୋତେ ପୁଣି ଉପଦେଶ ଦେଉଛୁ। ଜାଣିଛୁ, ମୁଁ ଚାହିଁଲେ ଏଇ ମୁହୂର୍ତ୍ତରେ ସେ ସୀତାକୁ ଅପହରଣ କରି ଆଣିପାରେ। ଲଙ୍କାଧିପତି, ମୁଁ ଜାଣେ ମୁର୍ମୁଷ ବ୍ୟକ୍ତି ଔଷଧ ସେବନ କରିବାକୁ ଆଗ୍ରହ ରଖେ ନାହିଁ। କଟୁ ହେଲେ ମଧ୍ୟ ମୁଁ ଆପଣଙ୍କୁ ଅପ୍ରିୟ ସତ୍ୟ କଥା ହିଁ କହିଛି। ମହାବଳଶାଳୀ ରାମଙ୍କୁ ଆପଣ ଜାଣିନାହାନ୍ତି। ସେ କ୍ରୋଧ କଲେ ଏ ସମଗ୍ର ଜଗତକୁ ରାକ୍ଷସ ଶୂନ୍ୟ କରିଦେଇପାରିବେ। ମୁଁ ରାକ୍ଷସ? ଶୁଣ, ମୋର ଏଇ କାର୍ଯ୍ୟ ସମ୍ପାଦନ କଲେ ମୁଁ ତୁମକୁ ରାଜ୍ୟର ଅର୍ଦ୍ଧେକ ପ୍ରଦାନ କରିବି, ନଚେତ ମୋର ଆଦେଶ ଅବଜ୍ଞା କଲେ ତୁମକୁ ଉପଯୁକ୍ତ ଶାସ୍ତି ଦେବି। ଲଙ୍କେଶ୍ୱର, ହଁ, ରାମ ନିକଟକୁ ଗଲେ ତୁମର ବଞ୍ଚିବାର ଆଶା ଅଛି, କିନ୍ତୁ ମୋର ବିରୁଦ୍ଧାଚରଣ କଲେ ତୁମର ମୃତ୍ୟୁ ସୁନିଶ୍ଚିତ। କୁହ, ମୋର ଆଦେଶ ପାଳନ କରିବ ନା ମୃତ୍ୟୁବରଣ କରିବ? ମୃତ୍ୟୁ ମୋର ଅନିବାର୍ଯ୍ୟ, ମୁଁ ଜାଣିସାରିଲିଣି। ଆଉ ମୃତ୍ୟୁକୁ ମୁଁ ଭୟ କରୁନାହିଁ। ଯଦି ମରିବା ନିଶ୍ଚିତ, ରାମଙ୍କ ହାତରେ ହିଁ ମରିବି। ମୁଁ ପ୍ରସ୍ତୁତ ଅଛି, ଚାଲନ୍ତୁ। ଏବେ ତୁମେ ବୀରତ୍ୱର ପରିଚୟ ଦେଇଛ ମାରିଛ, ଆସ ଆସ ମୋ ସାଙ୍ଗରେ। କଣ ହେଲା ପ୍ରିୟ, ଏମିତି ଅସ୍ଥିର ହୋଇ କାହିଁକି ଡାକ ଛାଡ଼ିଛ? ଏଇ ଦେଖନ୍ତୁ ସ୍ୱାମୀ, କି ସୁନ୍ଦର କୁରଙ୍ଗୀ! ଏଭଳି ଅପୂର୍ବ ମୃଗ ମୁଁ ପୂର୍ବରୁ କେବେ ଦେଖିନଥିଲି। ଏ ମୃଗଟିକୁ ମତେ ଆଣି ଦିଅନ୍ତୁ ଆର୍ଯ୍ୟପୁତ୍ର। କିନ୍ତୁ ହେ ଅଗ୍ରଜ, ମୋର ସନ୍ଦେହ ହେଉଛି ଇଏ ପ୍ରକୃତରେ ମୃଗ ନୁହେଁ। ବାସ୍ତବରେ କଣ ଏପରି ସ୍ୱର୍ଣ୍ଣ ଖଚିତ ମୃଗ କେଉଁଠାରେ ଥାଇପାରେ? ଏହା ନିଶ୍ଚିତ ଭାବରେ କୌଣସି ମାୟାବିନୀ ରାକ୍ଷସୀର ମାୟା। ଲକ୍ଷ୍ମଣ, ଏହି ମୃଗକୁ ପାଇବା ପାଇଁ ସୀତାଙ୍କର ଅତିଶୟ ଆଗ୍ରହ ଜନ୍ମିଛି। ବାସ୍ତବରେ କେବଳ ପୃଥିବୀରେ ନୁହେଁ, ନନ୍ଦନକାନନରେ ମଧ୍ୟ ଏଭଳି ସ୍ୱର୍ଣ୍ଣ ମୃଗ ଦୁର୍ଲଭ। ସ୍ୱାମୀ, ମୁଁ ଅନୁନୟ କରୁଛି, ଦୟାକରି ଏହି ବିଚିତ୍ର ମୃଗଟିକୁ ମୋତେ ଆଣିଦିଅନ୍ତୁ। ଚିତ୍ରିତ ହରିଣ ପ୍ରତି ପଦ ପାତରେ ତାର ବନଭୂମି ସୁଶୋଭିତ ହୋଇ ଉଠୁଛି। ଯାଆନ୍ତୁ ସ୍ୱାମୀ, ତାକୁ ଧରି ଆଣନ୍ତୁ, ମୁଁ ତାକୁ ଅତି ଯତ୍ନରେ ପାଳନ କରିବି। ଜାନକୀଙ୍କ ଅନୁରୋଧ ଶୁଣିଲ ତ ଲକ୍ଷ୍ମଣ? ତଥାପି ମୋର ଆଶଙ୍କା ହେଉଛି ଅଗ୍ରଜ, ଏହା ପ୍ରକୃତ ମୃଗ ନୁହେଁ। ବେଶ,
ତୁମରି କଥା ଅନୁସାରେ ଯଦି ଏ ମୃଗ ରୂପୀ ରାକ୍ଷସ ହୋଇଥାଏ ତେବେ ମୋ ହସ୍ତରେ ତାର ନିଧନ ହେବ। ଆଉ ଯଦି ବାସ୍ତବରେ ମୃଗ ହୋଇଥାଏ ତେବେ ତାହା ଆମ ଆଶ୍ରମର ଶୋଭା ବର୍ଦ୍ଧନ କରିବ। ମୁଁ ଆସିବା ପର୍ଯ୍ୟନ୍ତ ତୁମେ ସୀତାଙ୍କୁ ଆଶ୍ରମରେ ଜଗି ରୁହ। ମୁଁ ଆସୁଛି, ହୁଏତ ଏହାକୁ ଧରି ଆଣିବି, ନଚେତ ଏହାର ବିନାଶ ସୁନିଶ୍ଚିତ। ଯଥାଜ୍ଞା ଅଗ୍ରଜ। ଦେବର ଲକ୍ଷ୍ମଣ, ଶୁଣିପାରୁଛ ତୁମ ଅଗ୍ରଜଙ୍କର ଆକୁଳ ଆର୍ତ୍ତନାଦ? ଶୁଣିଛି ଦେବୀ। ନିଶ୍ଚୟ ନିଶ୍ଚୟ ସେ କିଛି ବିପଦରେ ପଡିଛନ୍ତି। ନା ମାତା, ବୀର ଶ୍ରେଷ୍ଠ ମୋର ଅଗ୍ରଜଙ୍କୁ ବିପଦରେ ପକାଇଦେବ ଏପରି ଶକ୍ତି ଚରାଚର ବିଶ୍ୱରେ କାହାର ନାହିଁ। ଅଗ୍ରଜଙ୍କ ସରାଘାତରେ ମୃତ୍ୟୁବରଣ କଲାବେଳେ କୌଣସି ମାୟାବୀ ନିଶାଚର ଏହା କରୁଣ ଆର୍ତ୍ତଚିତ୍ତ। ନା ନା ସୌମିତ୍ରୀ, ମୋ କାନକୁ ମୁଁ କେବେ ଅବିଶ୍ୱାସ କରିପାରିବିନି। ଏହା ନିଶ୍ଚୟ ମୋ ସ୍ୱାମୀଙ୍କର ଆକୁଳ ଚିତ୍କାର। ତୁମେ ଯାଅ ଲକ୍ଷ୍ମଣ, ତୁମ ଅଗ୍ରଜ ନିଶ୍ଚୟ କୌଣସି ବିପଦରେ ପଡ଼ିଛନ୍ତି। ମୋତେ କ୍ଷମା କରିବେ ମାତା, ଅଗ୍ରଜଙ୍କ ଆଜ୍ଞା ଲଙ୍ଘନ କରି ଆପଣଙ୍କୁ ଏକାକିନି ଏ ସ୍ଥାନରେ ଛାଡ଼ି ମୁଁ ଯାଇପାରିବିନି। କ'ଣ କହିଲ, ଯିବ ନାହିଁ? ଓ ବୁଝିଲି, ୟା ପଛରେ ତୁମର ଚକ୍ରାନ୍ତ ରହିଛି। ଭାବିଛ ନିଘଞ୍ଚ ଅରଣ୍ୟରେ ଅଗ୍ରଜଙ୍କର ନିଧନ ଘଟାଇ ମୋତେ ବିବାହ କରିବ ନା? ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଦେବୀ, ବନ୍ଦ କରନ୍ତୁ ଏ ବାକ୍ୟ। ଆପଣ ମୋର ମାତୃ ପ୍ରତିମା, ଯିଏ ଆପଣଙ୍କ ମାତୃତୁଲ୍ୟ ଭକ୍ତି କରେ, ଯେଉଁ ସୌମିତ୍ରୀ ଆଜି ପର୍ଯ୍ୟନ୍ତ ଆପଣଙ୍କ ପଦ ଯୁଗଳ ବ୍ୟତୀତ ଆପଣଙ୍କ ମୁଖମଣ୍ଡଳ ଦର୍ଶନ କରିବା ପାଇଁ କେବେ ବି ଦୁଃସାହସ କରିନି, ତାକୁ ଏପରି ଅପବାଦ ଦେଇ ଧିକ୍କାର କର ନାହିଁ ମତେ, ଧିକ୍କାର କର ନାହିଁ। ତାହେଲେ ତୁମେ ଅଗ୍ରଜଙ୍କ ନିକଟକୁ ଯାଉନାହ କାହିଁକି? ତାଙ୍କ ସହିତ ରାଜ୍ୟ ତେଜି ଆସିଥିଲ ତାଙ୍କୁ ସୁରକ୍ଷା ଦେବା ପାଇଁ, ନା ତାଙ୍କ ପତ୍ନୀକୁ କୌଶଳ କ୍ରମେ ନିଜର କରିବା ପାଇଁ? ମାତା, ଏଭଳି ଅପବାଦ ଶୁଣିବା ପୂର୍ବରୁ ମୋର ମୃତ୍ୟୁ ହେଲା ନାହିଁ କାହିଁକି? ବେଶ, ଆପଣଙ୍କ ମନରୁ ଆଶଙ୍କା ଦୂର କରିବା ପାଇଁ ମୁଁ ଯିବି, ମୁଁ ନିଶ୍ଚିତ ଯିବି ମାତା, ନିଶ୍ଚିତ ଯିବି। ଆଗ ସୁଲୋଚନେ ଯାଉଛି ଯେ ଠାବେ ଛନ୍ତି ରଘୁନାଥ ଭ୍ରାତା ମୋର, ଛନ୍ତି ରଘୁନାଥ ଭ୍ରାତା ମୋର। ଏକାକିନି ବୋଲି ବନ ଦେବୀ କ'ଣ ସଙ୍ଗେ ରହିଥାନ୍ତୁ ତୁମ୍ଭର, ସଙ୍ଗେ ରହିଥାନ୍ତୁ ତୁମ୍ଭର। ତୁମ ଅଗ୍ରଜ ମୋର ଇହକାଳ ପରକାଳର ଦେବତା, ଯଦି ତାଙ୍କର କିଛି ଅନିଷ୍ଟ ହୁଏ ତେବେ ମୁଁ ଏ ଜୀବନ ହାରିଦେବି। ନ କାନ୍ଦ ଜନନୀ, ତୁମ୍ଭ କଥା ମାନି ଯାଉଛି ଚଳି ମୁଁ ସତ୍ୱର, ଯାଉଛି ଚଳି ମୁଁ ସତ୍ୱର। ଅବିଳମ୍ବେ ଆଣି ଅଗ୍ରଜଙ୍କୁ ପୁଣି ଭେଟାଇବି ତୁମ୍ଭ ପୟର, ଭେଟାଇବି ତୁମ୍ଭ ପୟର। ଆଉ ବିଳମ୍ବ ନ କରି ଶୀଘ୍ର ଯାଅ ସୌମିତ୍ରୀ। ଯାଉଛି ମାତା। ହେ ବନ ଦେବତା ଗଣ, ମାତା ଜାନକୀଙ୍କୁ ଏକାକିନି ଛାଡ଼ି ମୁଁ ଯାଉଛି, ତୁମେମାନେ ତାଙ୍କୁ ରକ୍ଷା କରିବ।
ମାତା, ଭୂମିରେ ତିନି ଘର କାଟି ଦେଇଗଲି, ଏ ଗାରକୁ କଦାପି ଅତିକ୍ରମ କରିବେ ନାହିଁ। ଅବିଳମ୍ବେ ଅଗ୍ରଜଙ୍କୁ ଧରି ମୁଁ ଫେରି ଆସିବି। ଆସୁଛି ମାତା। କ୍ରୋଧ ପରବଶ ହୋଇ ପୁତ୍ର ପ୍ରତିମ ଲକ୍ଷ୍ମଣଙ୍କୁ ଯାହା କହିଗଲି ସେ କଥା ମନେ ପଡ଼ିଲେ ଲଜ୍ଜାରେ ମୋ ମଥା ନଇଯାଉଛି। ଏତେ ବଡ଼ କଥା ତାଙ୍କୁ କହିଦେଲି। ପତିବ୍ରତା ପାଇଁ ତାର ପତି ହିଁ ସବୁକିଛି। ସେଇ ପତି ବିପଦରେ ପଡ଼ିଥିବା ଆଶଙ୍କାରେ ମୁଁ ବୁଦ୍ଧିହୀନ ହେଇ ଅନୁଜ ଲକ୍ଷ୍ମଣଙ୍କୁ ଧିକ୍କାର କଲି। ସେପରି କହିନଥିଲେ ଲକ୍ଷ୍ମଣ ହୁଏତ ଯାଇନଥାନ୍ତେ। ମୋତେ ଭୁଲ ବୁଝିବନି ଅନୁଜ। ହେ ବନ ଦେବାଦେବୀ, ମୋର ସ୍ୱାମୀ ଆଉ ଦେବର ଲକ୍ଷ୍ମଣଙ୍କୁ ସର୍ବକୁଶଳରେ ଫେରେଇ ଆଣ, ସର୍ବକୁଶଳରେ ଫେରେଇ ଆଣ। ବିକଶିତ ପଦ୍ମ ପରି ସୁଶୋଭିତା ପଦ୍ମିନୀ ନାୟିକା ତାପସୀ ବେଶରେ ଏ ଘଞ୍ଚ ଅରଣ୍ୟ ମଧ୍ୟରେ ଏ ପର୍ଣ୍ଣ କୁଟୀରରେ ଏକାକିନୀ ରହିଛ। କିଏ କିଏ ତୁମେ? କ'ଣ ତୁମର ପରିଚୟ? ଆପଣ ସନ୍ନ୍ୟାସୀ, ମୋର ପୂଜ୍ୟ, ପ୍ରଣାମ ଗ୍ରହଣ କରନ୍ତୁ ତପସ୍ୱୀ। ଦୀର୍ଘଜୀବୀ ହୁଅ ତାପସୀ। ଏଥର ତୁମର ପରିଚୟ ପ୍ରଦାନ କର। ପତିଙ୍କୁ ତ କାହିଁ ଦେଖୁନାହିଁ? ଆଜି ମୁଁ ଏକ ଅପୂର୍ବ ସ୍ୱର୍ଣ୍ଣମୃଗ ଦର୍ଶନ କରି ତାକୁ ଆଣିଦେବା ପାଇଁ ସ୍ୱାମୀଙ୍କୁ ବନକୁ ପଠାଇଥିଲି। କିଛି କ୍ଷଣ ପରେ ତାଙ୍କର ବିକଳ ଆର୍ତ୍ତନାଦ ଶୁଣି ଦେବରଙ୍କୁ ତାଙ୍କ ନିକଟକୁ ପଠାଇଛି। ସେମାନଙ୍କ ଫେରିବା ବାଟକୁ ମୁଁ ଚାହିଁ ବସିଛି। ଓ, ବୁଝିଲି। ହେଲେ ମୁଁ ଜଣେ ଭିକ୍ଷୁକ, ଭିକ୍ଷା ଝୁଲି ଧରି ଦ୍ୱାର ଦ୍ୱାର ବୁଲି ଭିକ୍ଷା ମାଗିବା ହିଁ ମୋର ଧର୍ମ। ମତେ କିଛି ଭିକ୍ଷା ଦିଅ ତାପସୀ। ତେବେ ଅପେକ୍ଷା କରନ୍ତୁ ଦ୍ୱିଜବର, ମୁଁ କୁଟୀର ମଧ୍ୟରୁ ଭିକ୍ଷା ନ ନେଇ ଆସୁଛି। ଏ ହେଉଛି ପ୍ରକୃଷ୍ଟ ସମୟ। ଜାନକୀ ତା ଭିକ୍ଷା ଥାଳରୁ ମୋ ଝୁଲାରେ ଭିକ୍ଷା ଢାଳିବା ସମୟରେ ମୁଁ ତାକୁ କବଳିତ କରିବି। ଏଇ ନିଅନ୍ତୁ ଦ୍ୱିଜବର। ଦିଅ ତାପସୀ, ଭିକ୍ଷା ଦେଇ ମୋ ଝୁଲା ପୂର୍ଣ୍ଣ କର। କ୍ଷମା କରିବେ, ଏଇ ତିନି ଗାର ଅତିକ୍ରମ କରି ମୁଁ ଯାଇପାରିବିନି। ତିନି ଗାର? ଦେବର ଲକ୍ଷ୍ମଣ ଗଲାବେଳେ ଭୂମି ଉପରେ ରେଖାଙ୍କିତ କରିଯାଇଛନ୍ତି। ଅତିକ୍ରମ କରିଗଲେ ବିପତ୍ତି ପଡ଼ିବାର ଆଶଙ୍କା ଅଛି ବୋଲି ମଧ୍ୟ ସତର୍କ କରିଯାଇଛନ୍ତି। ଓ, ତୁମେ ତାହେଲେ ମୋତେ ସନ୍ଦେହ କରୁଛ। ଠିକ୍ ଅଛି, ମୁଁ ଫେରି ଯାଉଛି। ନା ନା ଦିଜବର, ବ୍ରାହ୍ମଣ ଶୂନ୍ୟହସ୍ତରେ ଫେରିଗଲେ ପାତକ ଲାଗିବ, ରୁହନ୍ତୁ। ଏଇ ନିଅନ୍ତୁ ଦ୍ୱିଜବର।
परिचय मोर परिचय मु त्रिपुरा विजयी लंकेश्वर रावण लंकापति रावण हाँ हाँ मु लंकापति रावण आम सहित ताते मु पाटराणी रो अधिकार देबी क्षांत हो दुर्मद राक्षस तू श्रृगाल होई सिंह को कामना करुछु कालकुट विष पान करी जीर्ण करबा को बसीछु महेंद्र तुल्य पुरुषोत्तम श्री रामचंद्र मोर पति तांको हस्तरे धनुषर थीबा पर्यंत तू मते हरण करी केबे हेले रक्षा पाइबु नहीं चोटाधारी रामचंद्र देखी भी को रामचंद्र मो हस्तरु तते रक्षा करिवो छाड़ी दे मते पापिष्ट छाड़ी देबी तो परी सुंदरी को अंक पलंग रे न बसाई छाड़ी देबी स्वामी लक्ष्मण किए कोठे अछ मते रक्षा करो हां मन मना करी मो संग रे आ राक्षस मायामृग रूप धरी आमको विभ्रांत करने को चेष्टा करुथिला मोर सराघात मृत्यु बरण करिया पूर्वरु तार प्रकृत रूप प्रकटित हला किंतु सौमित्री तमें सीता को एकाकिनी आश्रम छाड़ी दे बड़ी सुमित्री तमें पर विमर्श देखा जाऊ कहीं मत क्षमा करंतु अग्रज माता जानकी धिक्कार सही नपरि बाध्य शेष सीतांकर धिक्कार आपण मृग आने को आसबार अल्प क्षण पर आपण आर्तचित्कार शुणाला आपण आर्तचित्कार शुणि माता जानकी आपण निकट को आसवाई मत बाध्य कले मात्र अग्रजों आज्ञा बिना मुझे एकाकी छाड़ी आसबि ना बोली मना करिबारु से मते भर्सना करी कहिले मुकल काम बस होई से आश्रम रहिबा पई चाहूची भ्राता ता बोली जानकी को एकाकी छाड़ी दे मु आ कोन करी परिथंती अग्रज माता जानकी आहुरी कहिले मुकाले आपणक मृत्यु कामना करूची बंद कर सुमित्री मु शुणी पारुनी सीते तमे तमे ए कण कल सीते तमे ए कण कल आपण अविलंबे फेरी चलंतु अग्रज हाँ सुमित्री चल छाड़ी दे मते दुष्ट राक्षस रहो रहो रे दुर्मद राक्षस श्री राम घरणी सती जानकी को बलात्कार रे हरण करू छु काहे कि के रे द्वार बाजिनो मो पतरे बाधा सृष्टि करू छु काहे कि रहो रहो तू ए क्षणी भोगी उतार प्रतिफल चिन्नी नाउ मते मो पक्षीराज जटायु अयोध्या नरेश दशरथंकर बंधु सती जानकी मोर कुलबद्ध समान अविलंबे तंकु छाड़ी दे नचेत मोर ए सुतिक्र थंडरे मु तते सामान्य का वृद्ध बकी तू पुणी मो सहित युद्ध करिवो देखिबी तोर केते पराक्रम शेष पर्यंत युद्ध करी
मु पारिलिनी मा हे पक्षी बर आपनकर एक ही दशा हैला का तो नहीं मा जानकी दशरथ और रामचंद्र को हित साधन पई मोर प्राण चली जाउथु बर आनंदित मोर मृत्यु समय पाखी आसलानी किंतु मा श्री राम को ये संवाद न देबा पर्यंत मु मरी भी नहीं नप्त हो आस सुंदरी आस बंधु दशरथ सत चेष्टा करी मध्ये मु तुम कुलवधु को रावण हस्तर रक्षा करी पारिली नहीं मते मते क्षमा कर दियो बंधु ए प्रभु मृत्यु पाई मोर भय नहीं किंतु श्री राम को ये संवाद देवा पर्यंत मते बंचेई रख ए प्रभु शेष कर्तव्य करबा को मते सुजग दियो प्रभु मते सुजग दियो हे राम आसा आसा सुंदरी आसा लंकार रानी हंसपुर तुमको अपेक्षा करिछि आसा से अलिक स्वप्न त्याग करे फेरी जाओ लंकेश्वर फेरी जाओ फेरी जीबी तुम अपनी सुंदरी को परित्याग करी मु पुनी फेरी जीबी आसो चली चली दे मते के तुमको मो हस्तर रक्षा करबो आसो छोड़ दे करु छी मिनती पादे रखो मारे मोर लाज सती रे हरि पाद को करो नहीं रे दनुज चित्कार सुनी दशानन रावण तुमको छाड़ी देव कदापि नुहे तुम्हें आज जानू मा प्रतापी रावण अंकलक्ष्मी हई रहिबो हे पशुपक्षी हे बनलता हे देवता गण मु समस्त को विनती करूछि रामचंद्र को जणाइबो रावण तांकर प्राणाधिका सीता को हरण करि नैछि माता जानकी को कर्ण क्रंदन ध्वनि आकाश मलिन पड़ी जा वृक्षलता अश्रुपात करथापि तथापि दुष्ट रावण हृदय सामान्य मात्र विचलित होश्रुपातर मूल्य ते प्राण दे परिशोध करने को पड़ दुष्ट रावण बहुत कष्ट बहुत कष्ट क्षतार्थ शरीर ये जंत्रणा सह्य करना कहीं दासरथी कहीं सीते जानकी माता माता ए देखो लक्ष्मण ये सीतांकर अंगभूषण पर देखा जाउछ अग्रज ता माने सीता कोण अग्रज मते लागुची माता बोधे एई दिगरे जाईछंती ए देखो लक्ष्मण ये सीतांकर गोला हार ये कोटीर किंकिणी ये हाथर कंकण चलंतु अग्रज एई दिगरे आमको अनुसरण करिवो खेब चलंतु आसो सुमित्री माता एई देख लक्ष्मण बुद्ध रूपधारी राक्षस सीता को भक्षण करी एई ठारे विश्राम नेउची मु याकु एई क्षण बद्ध करबी हे राम मते मारो नहीं तुमर पत्नी सीतांकु
ରାବଣ ଅପହରଣ କରି ନେଇଛି, ଆଉ ମୁଁ ତାର ପ୍ରତିରୋଧ କରିବାରୁ ସେ ମୋତେ ଖଡ଼କରି କ୍ଷତ ବିକ୍ଷତ କରିଛି। ଅଗ୍ରଜ, ଏ ଯେ ପକ୍ଷୀରାଜ ଜଟାୟୁ। ହେ ପିତୃବ୍ୟ ଜଟାୟୁ, ମୁଁ ଆପଣଙ୍କୁ ଚିହ୍ନି ନପାରି ଅପରାଧ କରିଛି, ମୋତେ କ୍ଷମା କରିଦିଅନ୍ତୁ। ଚିନ୍ତା କର ନାହିଁ ଦାଶରଥୀ, ରାବଣ ଯେଉଁ ମୁହୂର୍ତ୍ତରେ ସୀତାଙ୍କୁ ହରଣ କରିଛି ସେହି ମୁହୂର୍ତ୍ତର ନାମ ହେଉଛି ବିନ୍ଦ। ଏହି ମୁହୂର୍ତ୍ତରେ ଯେଉଁ ଧନ ନଷ୍ଟ ହୁଏ ତାହା ପୁଣି ତାର ସ୍ୱାମୀ ନିକଟକୁ ଫେରି ଆସେ, ତେଣୁ ତୁମେ ବ୍ୟସ୍ତ ହୁଅ ନାହିଁ। ରାବଣ ଶୀଘ୍ର ବିନଷ୍ଟ ହେବ ଏବଂ ତୁମେ ନିଶ୍ଚୟ ବିଜୟ ଲାଭ କରି ଜନକ ନନ୍ଦିନୀଙ୍କ ସହ ମିଳିତ ହେବ। ପିତୃପୁ କୁହନ୍ତୁ, କିଏ ସେହି ରାବଣ? ରାବଣ ହେଉଛି ବିଶ୍ରବାଙ୍କର ପୁତ୍ର ଆଉ କୁବେରଙ୍କର ଭ୍ରାତା। ଏତିକି ମାତ୍ର ସମ୍ବାଦ ଦେବାକୁ ମୁଁ ବଞ୍ଚି ରହିଥିଲି। କୁହନ୍ତୁ କୁହନ୍ତୁ ପକ୍ଷୀରାଜ, କୁହନ୍ତୁ କୁହନ୍ତୁ ପକ୍ଷୀରାଜ। ସୌମିତ୍ରୀ, ବିହଙ୍ଗରାଜ ମୋ ପାଇଁ ଆଜି ପ୍ରାଣ ବିସର୍ଜନ କଲେ, ତାଙ୍କର ନିଧନ ମୋର ଦୁଃଖକୁ ଶତଗୁଣିତ କରିଦେଇଛି। ଅଗ୍ରଜ, ଆପଣ ଯଦି ବିପଦକୁ ସହ୍ୟ ନ କରିବେ ତାହେଲେ ବିପଦରେ ପଡ଼ିଥିବା ସାଧାରଣ ଲୋକମାନଙ୍କ କି ଅବସ୍ଥା ହେବ? ଅନୁଜ ଲକ୍ଷ୍ମଣ, ପିତା ମହାରଥା ଦଶରଥ ଯେପରି ଆମର ମାନନୀୟ, ପକ୍ଷୀରାଜ ଜଟାଇ ମଧ୍ୟ ସେହିପରି ଆମର ମାନନୀୟ। ଜାନକୀଙ୍କ ସନ୍ଧାନ କରିବା ପୂର୍ବରୁ ଚାଲ ଜଟାଇଙ୍କ ଅନ୍ତ୍ୟେଷ୍ଟିକ୍ରିୟା ସମାପନ କରିବା। ଚାଲନ୍ତୁ ଅଗ୍ରଜ, ଚାଲନ୍ତୁ।